ନମସ୍କାର, ମୁଁ ତନୁଶ୍ରୀ ମହାନ୍ତ, ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ କଟକର ସହକାରୀ ପ୍ରାଧ୍ୟାପିକା। ମୁଁ ଏହି ଭିଡ଼ିଓ ଲେକ୍ଚରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ଲେକ୍ଚରଟି ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଜେକ୍ଟର ଏକ ଅଂଶ। ଏହା ଗୁଜରାଟ ସରକାରଙ୍କର ଆର୍ଥିକ ସହାୟତାରେ IIT ଅର୍ଥାତ୍ Indian Institute of Teacher Education, Gandhinagar ଦ୍ୱାରା ପରିଚାଳିତ। ତେଣୁ ମୁଁ ଗୁଜରାଟ ସରକାରଙ୍କୁ ଏହି ବିଷୟରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜିର ଆମର ଆଲୋଚ୍ୟ ବିଷୟ କୈଶୋରାବସ୍ଥାରେ ବୃଦ୍ଧି ଓ ବିକାଶ ବା growth and development during adolescence। ଆମେ ଜାଣିଛୁ ଯେ କୈଶୋରାବସ୍ଥା ଆମ ଜୀବନର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା, ଯେଉଁଥିରେ ପିଲାମାନେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଦେଇକି ଗତି କରିଥାନ୍ତି। ଏଥିରେ ତାଙ୍କ ଭିତରେ ଶାରୀରିକ, ମାନସିକ, ସାମାଜିକ, ଭାବନାତ୍ମକ ଏବଂ ନୈତିକ ବିକାଶ ଘଟିଥାଏ ବା କୈଶୋର ଅବସ୍ଥାକୁ ପିଲାମାନଙ୍କର ଏକ ଟ୍ରାଞ୍ଜିସନ୍ ଫେଜ୍ କୁହାଯାଇଥାଏ। ତାହା ଚାଇଲ୍ଡହୁଡ଼ରୁ ଆଡଲ୍ଟହୁଡ଼କୁ ଗତି କରିଥାନ୍ତି। ତେଣୁ ପିଲାମାନଙ୍କର ଏହା ଏକ ପରିବର୍ତ୍ତନର ଅବସ୍ଥା, ଯେଉଁଥିରେ କି ତାଙ୍କର ବାଲ୍ୟାବସ୍ଥାରୁ ସେମାନେ ତାଙ୍କର ଆଡଲ୍ଟହୁଡ଼କୁ ଯେଉଁ ଗତି କରିଥାନ୍ତି, ତା ଭିତରେ ତାଙ୍କ ଭିତରେ ଯାହା ବି ପରିବର୍ତ୍ତନ ଘଟିଥାଏ, ତାହା ସବୁ ଆମେ କୈଶୋରାବସ୍ଥାରେ ଦେଖିବାକୁ ପାଇଥାଉ। ଏହି କୈଶୋର ଅବସ୍ଥା ଦ୍ୱାରା ଆମେମାନେ ସମସ୍ତେ ଗତି କରୁଛୁ। ଆଉ ଏହି କୈଶୋର ଅବସ୍ଥା ଏକ ବହୁତ ହିଁ ଇଣ୍ଟରେଷ୍ଟିଂ ଫେଜ୍। ଏହି କୈଶୋର ଅବସ୍ଥାରେ ପିଲାମାନଙ୍କ ଭିତରେ ବହୁତ ହିଁ ସବୁ ଗୁଣର ବିକଶିତ ହୋଇଥାଏ। ଏହି କୈଶୋର ଅବସ୍ଥାରେ ପିଲାମାନଙ୍କ ଭିତରେ ଏକ କନଫ୍ୟୁଜିଂ ମାଇଣ୍ଡ ଷ୍ଟେଟ୍ ଆସିଥାଏ। ଏହି ଅବସ୍ଥାରେ ପିଲାମାନେ ତାଙ୍କର ସାଙ୍ଗସାଥିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ଏହି ଅବସ୍ଥାରେ ପିଲାମାନଙ୍କ ଭିତରେ ମୁଡ୍ ସୁଇଙ୍ଗସ୍ ଦେଖିବାକୁ ମିଳିଥାଏ। ସେହି ମୁଡ୍ ସୁଇଙ୍ଗସ୍ ତାଙ୍କ ଭିତରେ ଏକ ଇମୋସନାଲ ଅନଷ୍ଟାବିଲିଟି ଆଣିଦେଇଥାଏ। ଏହି କୈଶୋର ଅବସ୍ଥା 12ରୁ 18 ବର୍ଷ ଯାଏଁ ଚାଲିଥାଏ। ଆଉ ସେହି ସମୟରେ ତାଙ୍କ ଭିତରେ ଆମେ ସେକ୍ସୁଆଲ ମେଚୁରିଟି ବା ଲିଙ୍ଗଗତ ପରିପକ୍ୱତା ବି ଦେଖିବାକୁ ପାଇଥାଉ। ସେହି ଲିଙ୍ଗଗତ ପରିପକ୍ୱତା ସମୟରେ ସେମାନେ ତାଙ୍କର ଯେଉଁ ସେକ୍ସୁଆଲ ପାର୍ଟସ୍ ଅଛି, ତା ବିଷୟରେ ସେମାନେ ଅଧିକା ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ତା ସହିତ ଏହି ଯେଉଁ କୈଶୋରାବସ୍ଥା ଅଛି, ଏହାକୁ ଏକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା କୁହାଯାଇଥାଏ, କାରଣ ଏହି କୈଶୋର ଅବସ୍ଥାରେ ସେମାନେ ଗତି କରିବା ଦ୍ୱାରା ତାଙ୍କର ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆଡଲ୍ଟହୁଡ଼। ତେଣୁ ଏହି ଆଡଲ୍ଟହୁଡ଼ରେ ତାଙ୍କ ପାଖରେ ବହୁତ ହିଁ ଗୁଡ଼ାକ ରେସ୍ପନ୍ସିବିଲିଟି ରହିଥାଏ। ତେଣୁ ଏହି କୈଶୋର ଅବସ୍ଥାରେ ଆମେ ଯଦି ତାଙ୍କୁ ପ୍ରପର ପ୍ରଶିକ୍ଷଣ ଦେବୁ କି ସେମାନେ ତାଙ୍କର ରେସ୍ପନ୍ସିବିଲିଟି ଗୁଡ଼ାକ କେମିତି ବୁଝିବେ, ତାହେଲେ ସେମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷଟି ହେଇକି ବାହାରିବେ ବା ଭବିଷ୍ୟତରେ ଗୋଟେ ଭଲ ଦେଶର ଗୋଟେ ଭଲ ନାଗରିକ ହେଇକି ବାହାରିବେ। ଏହି କୈଶୋର ଅବସ୍ଥାରେ ଆମେ ପିଲାମାନଙ୍କୁ ଯଦି ଉଚିତ ଶିକ୍ଷା ଦେବୁ, ତାଙ୍କୁ ଯଦି ଉଚିତ ଏନଭାରମେଣ୍ଟରେ ଆମେ ବଢ଼େଇବୁ, ତାହେଲେ ସେମାନେ ଗୋଟେ ଭଲ ମଣିଷ ହେବେ ଆଉ ତାଙ୍କ ଭିତରେ ଭଲ ଗୁଣର ସବୁ ତାଙ୍କ ଭିତରେ ସବୁ ଭଲ ଗୁଣ ଗୁଡ଼ାକ ଡେଭଲପ୍ ହୋଇଥାଏ। କିନ୍ତୁ ଯଦି ଏହି ଅବସ୍ଥାରେ ତାଙ୍କୁ ଉଚିତ ଶିକ୍ଷା ମିଳିବ ନାହିଁ ବା ତାଙ୍କୁ ଉଚିତ ଏନଭାରମେଣ୍ଟ ମିଳିବ ନାହିଁ, ତାହେଲେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗୋଟେ ଖରାପ ମଣିଷ ହେଇକି ବାହାରିଥାନ୍ତି ଆଉ ଯାହାଦ୍ୱାରା କି ସେମାନେ ଦେଶର ଜଣେ ଭଲ ନାଗରିକ ହୋଇପାରିନଥାନ୍ତି। ତାହେଲେ କୈଶୋର ଅବସ୍ଥା ସଂସ୍କୃତି ଉପରେ ଡିପେଣ୍ଡ କରିଥାଏ ବା ଏହା କଲଚରାଲ କଣ୍ଟେକ୍ସଟ ଉପରେ ଡିପେଣ୍ଡ କରିଥାଏ। ଆମେ ଯଦି କହିବୁ, ତାହେଲେ କୈଶୋର ଅବସ୍ଥାର ଶାରୀରିକ ବିକାଶ ବା ତାଙ୍କର ଯେଉଁ ଫିଜିକାଲ ଡେଭଲପମେଣ୍ଟ ଅଛି, ତାହା ୟୁନିଭର୍ସାଲ। ତାହା ସବୁ ଜାଗାରେ ତାହାକୁ ଆମେ କହିବା କି ସେ ୟୁନିଭର୍ସାଲ ହେଇଥାଏ। କୈଶୋର ଅବସ୍ଥାର ଯାହା ବି ଗୁଣ ଗୁଡ଼ାକ ଆମେ ଦେଖୁ ତାର ବା ଯାହା ବି ଶାରୀରିକ ବିକାଶ ଆମେ ଦେଖିବାକୁ ପାଇଥାଉ, ତାହା ଜେନେରାଲି ଆମେ ପୃଥିବୀର ଯେକୌଣସି ଜାଗାରେ ବି ଦେଖିବୁ। ଆମେ ଯଦି ତାହା ଆମେରିକାରେ ଦେଖିବୁ କି ବା ଭାରତରେ ଆମର ଯେକୌଣସି ଜାଗାରେ ଦେଖିବୁ, ତା ଛଡ଼ା ଆମେ ଯଦି ଚାଇନାରେ ଦେଖିବୁ, ତାହେଲେ ସବୁ ଜାଗାରେ ତାଙ୍କର ଶାରୀରିକ ବିକାଶ ଏକା ଭାବରେ ଥାଏ। କିନ୍ତୁ ତାଙ୍କର ମାନସିକ ବିକାଶ, ତାଙ୍କର ଭାବନାତ୍ମକ ବିକାଶ ବା ତାଙ୍କର ସାଇକୋଲୋଜିକାଲ ଗ୍ରୋଥ୍, ତାହେଲେ ସେଗୁଡ଼ାକ ସବୁ କଲଚରାଲ କଣ୍ଟେକ୍ସଟରେ ଡେଭଲପ୍ ହୋଇଥାଏ। ଯିଏ ଯେଉଁ ଏନଭାରମେଣ୍ଟରେ ବଢ଼ିବ, ତାର ସେଇ ହିସାବରେ ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହୋଇଥାଏ। କୈଶୋର ଅବସ୍ଥାରେ ପିଲା ଯେତେବେଳେ ଛୋଟରୁ ବଡ଼ ହୋଇଥାଏ ବା ସେ ଯେତେବେଳକୁ ପରିପକ୍ୱତା ହାସଲ କରିଥାଏ,। ତାର ଶରୀରରେ ଏବଂ ତାର ମସ୍ତିଷ୍କରେ। ତ ସେ ଯେତେବେଳେ 10 ବର୍ଷ କିମ୍ବା 11 ବର୍ଷ ହୋଇଥାଏ, ସେହି ଟାଇମ୍ରେ ତା ଭିତରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆମେ ଦେଖିବାକୁ ପାଇଥାଉ। ତା ଭିତରେ ବହୁତ କିଛି ଶାରୀରିକ ଚେଞ୍ଜେସ୍ ଆମେ ଦେଖିବାକୁ ପାଇଥାଉ, ତା ଭିତରେ ବହୁତ କିଛି ମାନସିକ ବିକାଶ ଆମେ ଦେଖିବାକୁ ପାଇଥାଉ, ତା ଭିତରେ ଆମେ ବହୁତ କିଛି ସାମାଜିକ ଚେଞ୍ଜ ଦେଖିବାକୁ ପାଇଥାଉ ଆଉ ତା ଭିତରେ ଆମେ ବହୁତ କିଛି ସାଇକୋଲୋଜିକାଲ ଚେଞ୍ଜ ବି ଦେଖିବାକୁ ପାଇଥାଉ। ତେଣୁ ଏଇ ସବୁ ଯେଉଁ ସାଇକୋଲୋଜିକାଲ ଚେଞ୍ଜ ହେଲା ବା ତାର ଯେଉଁ ଭାବନାତ୍ମକ ବିକାଶ ହେଲା ବା ତାର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ହେଲା, ଏ ସବୁ ତାର ସମାଜ ଉପରେ, ସମାଜର ସଂସ୍କୃତି ଉପରେ ଡିପେଣ୍ଡ କରିଥାଏ। ତାକୁ ଯେଉଁ ଟାଇପ୍ର କଲଚରାଲ ଏନଭାରମେଣ୍ଟ ମିଳୁଛି, ସେ ତାହାକୁ ଦେଖିକି ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହୋଇଥାଏ। ତେଣୁ ଏହି ଟାଇମ୍ରେ ଯଦି କୈଶୋର ଅବସ୍ଥାକୁ କୌଣସି କଲଚରରେ ଭଲ ଭାବରେ ଦେଖୁନଥିବେ ବା ତାହାକୁ ଏକ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ବୋଲି ଭାବୁଥିବେ କି ଏହା ଏକ ବହୁତ ହିଁ କନଫ୍ୟୁଜିଂ ଷ୍ଟେଟ୍, ଯେଉଁଥିରେ ଏହା ଏକ ବହୁତ ହିଁ କନଫ୍ୟୁଜିଂ ଷ୍ଟେଟ୍ ଯେଉଁଥିରେ କି ପିଲାମାନଙ୍କୁ ବା ସେଇ ଷ୍ଟେଜ୍ରେ ବହୁତ ଜାଗାରେ ଏମିତି ହୁଏ କି ତାଙ୍କୁ ଏତେ ଧ୍ୟାନ ଦିଆଯାଏ ନାହିଁ। ତାଙ୍କ ଭିତରେ ଯେଉଁ ହର୍ମୋନାଲ ଚେଞ୍ଜ ଆସୁଥାଏ, ତାକୁ କେହି ବୁଝିପାରନ୍ତି ନାହିଁ ବା ସେଇ ସୋସାଇଟିରେ ଏଡୋଲେସେନ୍ସକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଇନି, ଯାହାକୁ ଏଡୋଲେସେନ୍ସକୁ ଭାବନ୍ତି କି ଏହା ଏକ ବହୁତ ହିଁ ପ୍ରୋବ୍ଲେମେଟିକ୍ ଷ୍ଟେଜ୍, ଏଥିରେ ପିଲାମାନେ ବହୁତ ହିଁ କନଫ୍ୟୁଜିଂ ଥାନ୍ତି। ତେଣୁ ସେହି ଟାଇପ୍ର ସୋସାଇଟିରେ ଆମେ ଦେଖିଥାଉ କି କୈଶୋର ଅବସ୍ଥାରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜଣେ ଭଲ ମଣିଷ ହେଇପାରିନଥାନ୍ତି। କିନ୍ତୁ ୟା ଛଡ଼ା ଯଦି ଆମେ ଆଉ ଗୋଟେ କଲଚରାଲ ଏନଭାରମେଣ୍ଟ ଦେଖିବୁ, ଯେଉଁଥିରେ କି ପିଲାମାନଙ୍କର ଏହି କୈଶୋର ଅବସ୍ଥାକୁ ବହୁତ ହିଁ ଭଲ ଭାବରେ ଦେଖାଯାଏ, ତାଙ୍କୁ କୁହାଯାଏ କି ଏହି ଅବସ୍ଥାରେ ତୁମମାନଙ୍କ ଭିତରେ ବହୁତ କିଛି ଚେଞ୍ଜେସ୍ ଦେଖାଯିବ, ତୁମମାନଙ୍କ ଭିତରେ ବହୁତ କିଛି ଶାରୀରିକ ଯାହା ବି ଚେଞ୍ଜେସ୍ ଆସୁଛି, ସେ ସବୁ ତୁମମାନଙ୍କ ଭିତରେ ଦେଖାଯିବ, ତୁମ ଭିତରେ କ'ଣ ସବୁ ଇମୋସନାଲ ଅନଷ୍ଟେବିଲିଟି ଆସିବ, ତା ବିଷୟରେ ତାଙ୍କୁ ତାଙ୍କର ବଡ଼ ଲୋକମାନେ ଜଣେଇବେ। ତା ସହିତ ତାଙ୍କ ଭିତରେ କ'ଣ ସବୁ ଅଲଗା ମେଣ୍ଟାଲ ଡେଭଲପମେଣ୍ଟ ହେଉଛି, ମେଣ୍ଟାଲ ଚେଞ୍ଜ ବା ସାଇକୋଲୋଜିକାଲ ଚେଞ୍ଜ ଆସୁଛି, ତାଙ୍କ ଭିତରେ କ'ଣ କ'ଣ ହର୍ମୋନାଲ ଚେଞ୍ଜ ଆସୁଛି, ଯଦି ତା ବିଷୟରେ ତାଙ୍କ ବଡ଼ମାନେ ଜଣେଇଥାନ୍ତି, ତା ସହିତ ତାଙ୍କୁ କୁହନ୍ତି କି ଯଦି କୈଶୋର ଅବସ୍ଥା ପରେ ତୁମେ ଯେହେତୁ ପରିଣତ ଅବସ୍ଥାକୁ ଯିବ ବା ଏଡଲ୍ଟହୁଡ଼କୁ ଯିବ, ତେଣୁ ସେମାନଙ୍କୁ ଏହି ଷ୍ଟେଜ୍ରୁ ବଡ଼ ଲୋକମାନେ ତାଙ୍କୁ କିଛି ରେସ୍ପନ୍ସିବିଲିଟି ଦେଇଥାନ୍ତି ବା ଦାୟିତ୍ୱ ଦେଇଥାନ୍ତି। ତେଣୁ ତାଙ୍କୁ ଗୋଟେ ଏଡଲ୍ଟ ବିହେଭିଅର ଯେମିତି ସେମାନେ ଶୋ କରିବେ, ସେଇ ଟାଇପ୍ର ତାଙ୍କୁ ଟ୍ରିଟ୍ କରାଯାଏ। ତେଣୁ ସେହି ଟାଇପ୍ର ଓପେନ୍ କଲଚରରେ ତାଙ୍କର ପିଲାମାନଙ୍କର ଏକ୍ସପିରିଏନ୍ସ ବହୁତ ହିଁ ଅଲଗା ଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପିଲାମାନେ, ଏହି ଟାଇପ୍ର କଲଚରରେ ବଢ଼ିଥିବା ପିଲାମାନେ ଏକ ଭଲ ନାଗରିକ ଆଉ ଭଲ ମଣିଷ ହୋଇଥାନ୍ତି। ଏହାର ଗୋଟେ ଉଦାହରଣ ମୁଁ ଦେବାକୁ ଚାହିଁବି। ଯଦି ଆମେ ଗୋଟେ କଲଚର ନେବା, ଯେମିତିକି ଆମେ ଭାରତର ସଂସ୍କୃତିକୁ ଦେଖିବା, ତ ଭାରତର ସଂସ୍କୃତିରେ ଆମେ ଏଡୋଲସେନ୍ସକୁ ଏକ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ବୋଲି ଭାବୁ ନାହିଁ। ଏଥିରେ ଆମେ ଭାବିଥାଉ କି ଏଡୋଲସେନ୍ସ ବା କୈଶୋର ଅବସ୍ଥା ଏକ ପ୍ରୋବ୍ଲେମେଟିକ୍ ଷ୍ଟେଜ୍ ବା ଏଥିରେ ପିଲାମାନେ ବହୁତ ହିଁ କନଫ୍ୟୁଜିଂ ମାଇଣ୍ଡ ଷ୍ଟେଟ୍ର ଥାନ୍ତି। କେଉଁ ପିଲାର ହାଇପର ଆକ୍ଟିଭ୍ ବିହେଭିଅର ଆମେ ଦେଖିଥାଉ, କାରଣ ଏଥିରେ ବହୁତ ଗୁଡ଼ାକ ହର୍ମୋନାଲ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ତେଣୁ ଇଣ୍ଡିଆନ୍ କଲଚରରେ ବା ଭାରତର ସଂସ୍କୃତିରେ ଏହି ଅବସ୍ଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ବୋଲି ଭାବିନଥାନ୍ତି। ଏହାକୁ ଏକ ପ୍ରୋବ୍ଲେମେଟିକ୍ ଷ୍ଟେଜ୍ ବୋଲି ଜଣେ ଜଣେ ଭାବିଥାନ୍ତି। କିନ୍ତୁ ୟା ଛଡ଼ା ଆମେ ଯଦି ଆମେରିକାର କଲଚର ଦେଖିବୁ, ତାହେଲେ ଆମେରିକାର ସଂସ୍କୃତିରେ ଏହା ବହୁତ ହିଁ ତାଙ୍କର ଓପେନ୍ ମାଇଣ୍ଡସେଟ୍ ଥାଏ। ସେମାନେ ବହୁତ ହିଁ ଖୋଲା ବିଚାରର। ତେଣୁ ଆମେରିକାର ଯେଉଁ କୈଶୋରମାନେ ଥାନ୍ତି, ତାଙ୍କର ଯେଉଁ ବଡ଼ ଲୋକମାନେ ଥାନ୍ତି, ତାଙ୍କୁ ଛୋଟବେଳୁ ତାଙ୍କୁ ଶିଖେଇଥାନ୍ତି କି ତୁମମାନଙ୍କର ଏହି ଷ୍ଟେଜ୍ରେ, ତାଙ୍କର କୈଶୋର ଅବସ୍ଥାରେ ଏଇ ସବୁ ତୁମମାନଙ୍କ ଭିତରେ ଚେଞ୍ଜେସ୍ ଦେଖାଦେବ, ତୁମମାନଙ୍କ ଭିତରେ ଏହି ଟାଇପ୍ର ସବୁ ଶାରୀରିକ ଚେଞ୍ଜେସ୍ ଆସିବ, ଏହି ଟାଇପ୍ର ସବୁ ହର୍ମୋନାଲ ଚେଞ୍ଜେସ୍ ଆସିବ, ଏହି ଟାଇପ୍ର ସବୁ ସାଇକୋଲୋଜିକାଲ ଚେଞ୍ଜେସ୍ ଆଉ ସାମାଜିକ ଚେଞ୍ଜେସ୍ ଆସିବ। ତେଣୁ ବଡ଼ ଲୋକମାନେ ତାଙ୍କର କୈଶୋରମାନଙ୍କୁ ସେଇ ହିସାବରେ ସେମାନେ କହିକି ରଖିଥାନ୍ତି ଆଉ ଟ୍ରେନିଂ ଦେଇଥାନ୍ତି। ତା ସହିତ ତାଙ୍କୁ କହିଥାନ୍ତି କି ଯେହେତୁ ଏଡୋଲସେନ୍ସ ଏକ ଏଡଲ୍ଟହୁଡ଼ରୁ ପୂର୍ବ ଅବସ୍ଥା, ତେଣୁ ତାଙ୍କୁ କହିଥାନ୍ତି କି ସେମାନେ ଏଡଲ୍ଟ ପରିକା ବିହେଭିଅର ଷ୍ଟାର୍ଟ କରିବେ ଆଉ ଏଡଲ୍ଟ ପରିକା ବିହେଭିଅର ଷ୍ଟାର୍ଟ କରିବା ପାଇଁ ତାଙ୍କୁ କୈଶୋରାବସ୍ଥାରୁ ହିଁ ଆମେରିକାର କଲଚରରେ ତାଙ୍କୁ କିଛି ରେସ୍ପନ୍ସିବିଲିଟି ଦେଇ ଦେଇଥାନ୍ତି। ସେଇ ରେସ୍ପନ୍ସିବିଲିଟିକୁ ନେଇକି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି କାମ କରିଥାନ୍ତି ଆଉ ରେସ୍ପନ୍ସିବିଲିଟିକୁ ଫୁଲଫିଲ୍ କରିଥାନ୍ତି। ତେଣୁ ଆମେ ଦେଖିଲୁ କି ଦୁଇଟା କଲଚରରେ ଯେଉଁଥିରେ କି କୈଶୋର ଅବସ୍ଥା ବିଷୟରେ ଠିକ୍ ସେ କଥାବାର୍ତ୍ତା କରାଯାଇନି ବା ତାଙ୍କୁ ଲୁଚେଇକି ରଖାଯାଏ ଆଉ ତା ସହିତ ତାଙ୍କ ବିଷୟରେ ଓପେନଲି ବିଚାର କରାଯାଏ ନାହିଁ। କିନ୍ତୁ ଆଉ ଗୋଟେ କଲଚରରେ ଯଦି ଆମେ ଦେଖିଲୁ କି ତାଙ୍କ ବିଷୟରେ ବା କୈଶୋର ଅବସ୍ଥା ବିଷୟରେ ଓପେନଲି ଡିସ୍କସ୍ କରାହେଉଛି, ତେଣୁ ଏଇ ଦୁଇଟା ଭିତରେ ପିଲାମାନଙ୍କର ଅଲଗା ଏକ୍ସପେରିଏନ୍ସ ରହିଥାଏ। ତେଣୁ ସେଇଥିପାଇଁ ଏହି ଟାଇପ୍ର କଲଚରରେ ଆମର ଯଦି ଆମେ ପ୍ରପର ତାଙ୍କୁ ଟ୍ରେନିଂ ଦେବା, ପ୍ରପର ଆମେ କୈଶୋରମାନଙ୍କୁ ଠିକ୍ ସେ ତାଙ୍କ ଭିତରେ କ'ଣ ଚାଲିଛି, ଯାହା ଚେଞ୍ଜେସ୍ ଆସୁଛି, ତାଙ୍କ ସହିତ ଆମେ ଓପେନଲି ଡିସ୍କସ୍ କରିବା, ଫ୍ରେଣ୍ଡଲି ବିହେଭିଅର ତାଙ୍କ ପ୍ରତି ଆମେ ଦେଖେଇବା, ତାହେଲେ ସେମାନେ ନିଜକୁ ସେମାନେ ଖୋଲିକି ତାଙ୍କ ଭିତରେ ଯାହା ଚେଞ୍ଜ ଆସୁଛି ସେମାନେ କହିଥାନ୍ତି ଆଉ ତାହା ଦ୍ୱାରା ତାଙ୍କର କୈଶୋର ଅବସ୍ଥା ବହୁତ ହି ସୁନ୍ଦର ଭାବରେ ଗତି କରିଥାଏ ଆଉ ତା ଦ୍ୱାରା ସେମାନେ ଗୋଟେ ଭଲ ମଣିଷ ହେଇକି ଡେଭଲପ୍ ହୋଇଥାନ୍ତି। ତା ଦ୍ୱାରା ସେମାନେ ତାଙ୍କୁ ଯଦି ଆମେ ଭଲସେ ଟ୍ରିଟ୍ କରିବୁ, ଭଲସେ ତାଙ୍କର ଯାହା ସମସ୍ୟା ଆସୁଛି ତାଙ୍କୁ ଯଦି ଆମେ ଭଲସେ ବୁଝେଇବୁ, ତାହେଲେ ତା ଦ୍ୱାରା ସେମାନେ ତାଙ୍କ ଭିତରେ ଯେଉଁ ଶାରୀରିକ ବା ଭାବନାତ୍ମକ ସମସ୍ୟା ଗୁଡ଼ାକ ଦେଖିଥାଏ, ଭାବନାତ୍ମକ ସମସ୍ୟା ଗୁଡ଼ାକ ଘଟୁଥାଏ, ସେଇ ସମସ୍ୟା ଗୁଡ଼ାକୁ ସେମାନେ ବହୁତ ଭଲସେ ସଲ୍ଭ କରିପାରିବେ ଆଉ ତାଙ୍କ ଭିତରେ ବା ସେମାନେ ନିଜେ ନିଜକୁ ବହୁତ ଭଲସେ ନିୟନ୍ତ୍ରଣ କରିପାରିବେ। ଆଜିର ଆମର ଆଲୋଚନାର ବିଷୟବସ୍ତୁ କୈଶୋରାବସ୍ଥା କ'ଣ, ପ୍ରାକ୍ ଏବଂ ପରବର୍ତ୍ତୀ କୈଶୋରାବସ୍ଥାରେ ଶାରୀରିକ, ବୌଦ୍ଧିକ, ସାମାଜିକ, ଭାବନାତ୍ମକ ଓ ନୈତିକ ବୈଶିଷ୍ଟ୍ୟ, କୈଶୋରାବସ୍ଥାର ସମସ୍ୟା। ବର୍ତ୍ତମାନ ଆମେ ଦେଖିବୁ କୈଶୋରାବସ୍ଥା ବା ଏଡୋଲସେନ୍ସ। କୈଶୋରାବସ୍ଥା ଏକ ଲାଟିନ୍ ୱାର୍ଡ ଏଡୋଲସିୟରରୁ ଆସିଛି। ତାର ମାନେ ହେଉଛି ଗ୍ରୋଇଂ ଇଣ୍ଟୁ ମେଚ୍ୟୁରିଟି। ଏହାର ମାନେ ହେଉଛି କି ସେମାନେ ପରିପକ୍ୱତା ଆଡ଼କୁ ଗତି କରିବେ। ତେଣୁ ଆମେ ଜାଣିଛୁ କି କୈଶୋର ଅବସ୍ଥାରେ ବୃଦ୍ଧି ଓ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅବଧି, ଯେଉଁଥିରେ ବହୁତ ଗୁଡ଼ିଏ ଶାରୀରିକ, ମାନସିକ, ସାମାଜିକ, ଭାବନାତ୍ମକ ଓ ନୀତିଗତ ପରିବର୍ତ୍ତନ ଘଟେ। ଆମେ ଜାଣିଛୁ ଯେ କୈଶୋର ଅବସ୍ଥା ହେଉଛି ଏକ ଟ୍ରାଞ୍ଜିସନାଲ ଫେଜ୍ ଆମର ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ଭିତରେ। ତେଣୁ ଏହା ଏକ ପରିବର୍ତ୍ତନର ଅବସ୍ଥା ଆମର ବାଲ୍ୟାବସ୍ଥାରୁ ଆମର ପରିଣତ ଅବସ୍ଥା ଭିତରେ। କୈଶୋର ଅବସ୍ଥା ଆମ ଲାଇଫର ଏକ ବହୁତ ହିଁ ଇଣ୍ଟରେଷ୍ଟିଂ ପିରିୟଡ଼। ତେଣୁ ଏହି ଅବସ୍ଥାରେ ପିଲାମାନେ ବହୁତ ସେନ୍ସିଟିଭ୍ ହୋଇଥାନ୍ତି ବା ସମ୍ବେଦନଶୀଳ ହୋଇଥାନ୍ତି। ପିଲାମାନଙ୍କ ଭିତରେ ବହୁତ କିଛି ହର୍ମୋନାଲ ଚେଞ୍ଜେସ୍ ଆମେ ଦେଖିବାକୁ ପାଇଥାଉ ଆଉ ତା ଭିତରେ ଆଉ ଏହି କୈଶୋର ଅବସ୍ଥାରେ ତାଙ୍କ ଭିତରେ ଯେଉଁ ଟାଇପ୍ର ଏକ୍ସପେରିଏନ୍ସ ଆମେ ଡେଭଲପ୍ କରିଥାଉ, ଯେଉଁ ଟାଇପ୍ର ଆମେ ଯଦି ତାଙ୍କର ଏକ୍ସପେରିଏନ୍ସ ବହୁତ ହି ଭଲ ହୋଇଥିବ, ତାହେଲେ ସେହି ଏକ୍ସପେରିଏନ୍ସ ଗୁଡ଼ାକ ତାଙ୍କର ଲାଇଫ୍ ଟାଇମ୍ ମନେ ରହିଥାଏ। ସେଇ ଏକ୍ସପେରିଏନ୍ସ ଗୁଡ଼ାକ ସେମାନେ ତାଙ୍କର ଜୀବନ ସାରା ମନେ ରଖିଥାନ୍ତି। ଏଥିରେ ଆମେ ଦେଖିଥାଉ କି ପିଲାମାନଙ୍କର ଲିଙ୍ଗିଗତ ବିକାଶ ବା ସେକ୍ସୁଆଲ ମେଚ୍ୟୁରିଟି ବି ଆମକୁ ଦେଖିବାକୁ ମିଳିଥାଏ। ତେଣୁ ଏଥିରେ ସେମାନେ ତାଙ୍କର ସେକ୍ସୁଆଲ ପାର୍ଟ ଅଛି, ତାକୁ ସେମାନେ ଠିକ୍ ସେ ବୁଝିବା ପାଇଁ ଟ୍ରାଏ କରିଥାନ୍ତି କି ତାଙ୍କ ଭିତରେ କ'ଣ କ'ଣ ହର୍ମୋନାଲ ଚେଞ୍ଜେସ୍ ଦ୍ୱାରା କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି, ସେମାନେ ତା ବିଷୟରେ ସେମାନେ ଅଧିକା ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। କୈଶୋରାବସ୍ଥାର ଅବସ୍ଥା ପ୍ରାୟ 12ରୁ 18 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହାକୁ ଆମେ ଦୁଇଟି ସ୍ତରରେ ବିଭାଜିତ କରିଥାଉ। ପ୍ରଥମ ସ୍ତରଟି ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଯାହାକି 12ରୁ 14 ବର୍ଷ ଯାଏଁ ଚାଲିଥାଏ। ଦ୍ୱିତୀୟଟି ହେଉଛି ପରବର୍ତ୍ତୀ କୈଶୋର ଅବସ୍ଥା, ଯାହାକି 15ରୁ 18 ବର୍ଷ ଯାଏଁ ଚାଲିଥାଏ। ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କ ଭିତରେ କଂକ୍ରିଟ୍ ଥିଙ୍କିଂ ବା ମୂର୍ତ୍ତ ଚିନ୍ତନ ବିକଶିତ ହୋଇଥାଏ। ଏହି କୈଶୋର ଅବସ୍ଥାରେ ପିଲାମାନେ ବହୁତ ହି ଉତ୍ତେଜନାପୂର୍ଣ୍ଣ କାମ କରିଥାନ୍ତି ବା ବହୁତ ହି ଚମକପ୍ରଦ କାମ କରିଥାନ୍ତି, ଯାହାଦ୍ୱାରା କି ସେମାନେ ଚାହାନ୍ତି କି ତାଙ୍କୁ ସମସ୍ତେ ଆଟେନସନ୍ ଦିଅନ୍ତୁ ବା ତାଙ୍କୁ ସେମାନେ ଚାହାନ୍ତି କି ସମସ୍ତଙ୍କ ଧ୍ୟାନ ତାଙ୍କ ଉପରକୁ ଆସୁ। ଏହି ଅବସ୍ଥାରେ ପିଲାମାନେ ବହୁତ ହି ଦୁଃସାହସିକ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ ବହୁତ ବେଳେବେଳେ ବହୁତ ଟାଇମ୍ରେ ଦୁଷ୍ଟାମି କାମ ବି କରିଥାନ୍ତି। ତେଣୁ ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଏକ ଯେଉଁ ଆମେ ପରିପକ୍ୱତା କହିବୁ, ଯେଉଁ ମେଚ୍ୟୁରିଟିଟା, ସେଇଟା ଆମେ ଦେଖିବାକୁ ପାଇନଥାଉ। ନେକ୍ସଟ ଫେଜ୍ ଯେଉଁଟାକି ହେଉଛି ଆମର ପରବର୍ତ୍ତୀ କୈଶୋର ଅବସ୍ଥା, ଆମେ ଯଦି କଥା ଦେଖିବୁ, ତାହେଲେ ଏଥିରେ ପିଲାମାନଙ୍କର ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଅମୂର୍ତ୍ତ ଚିନ୍ତନ ବିକଶିତ ହୋଇଥାଏ। ଅମୂର୍ତ୍ତ ଚିନ୍ତନ ଦ୍ୱାରା ସେମାନେ ଭାବିପାରିଥାନ୍ତି କି ତାଙ୍କର ଲଙ୍ଗ ଟର୍ମରେ ସେମାନେ କ'ଣ କରିପାରିବେ। ପରବର୍ତ୍ତୀ କୈଶୋର ଅବସ୍ଥାରେ ତାଙ୍କ ଭିତରେ କ୍ରିଟିକାଲ ଥିଙ୍କିଂ ସ୍କିଲ୍, ତା ସହିତ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ତା ସହିତ ନିଜକୁ ସେମାନେ ସେଲ୍ଫ ଏନାଲିସିସ୍ କରିଥାନ୍ତି। ତା ସହିତ ତାଙ୍କ ଭିତରେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଆମେ ଦେଖିବାକୁ ପାଇଥାଉ। ସେମାନେ ନିଜକୁ ତାଙ୍କ ପରିବାରରୁ ସ୍ୱାଧୀନ କରିବା ପାଇଁ ଚାହାନ୍ତି ବା ଅଲଗା କିଛି କରିବା ପାଇଁ ଚାହାନ୍ତି। ସେମାନେ ଚାହାନ୍ତିନି କି ତାଙ୍କ ଫ୍ୟାମିଲି ମେମ୍ବର ସେମାନେ ଯାହା ବି କିଛି କାମ କରୁଛନ୍ତି, ସେଥିରେ ଇଣ୍ଟରଫିୟର କରନ୍ତୁ। ତେଣୁ ସେମାନେ ନିଜକୁ ଅଲଗା ଭାବିକି ଦେଖିଥାନ୍ତି। ଏହି ପରବର୍ତ୍ତୀ କୈଶୋର ଅବସ୍ଥାରେ ପିଲାମାନଙ୍କ ଭିତରେ ଏକ କ୍ରିଟିକାଲ ଥିଙ୍କିଂ ସ୍କିଲ୍ ଆସିଥାଏ, ଯେଉଁଥିରେ କି ସେମାନେ ଭାବି ପାରିଥାନ୍ତି କି ତାଙ୍କର ଲାଇଫରେ ଯାହା ବି ସମସ୍ୟା ଆସୁଛି, ସେମାନେ ତାକୁ କ୍ରିଟିକାଲି ଏନାଲାଇଜ୍ କରିଥାନ୍ତି। ତାଙ୍କର ନିଜକୁ ସେମାନେ ଏନାଲାଇଜ୍ କରିଥାନ୍ତି କି ସେମାନେ କ'ଣ କରୁଛନ୍ତି। ସେମାନେ ନିଜକୁ ସ୍ୱ ବିଶ୍ଳେଷଣ କରିଥାନ୍ତି କି ତାଙ୍କ ଲାଇଫରେ ଯାହା ବି ଘଟୁଛି, ସେଗୁଡ଼ାକ ଠିକ୍ କି ଭୁଲ, ତାଙ୍କ ଭିତରେ କ'ଣ ଖରାପ ଗୁଣ ଅଛି, ତାଙ୍କ ଭିତରେ କ'ଣ ଭଲ ଗୁଣ ଅଛି। ତେଣୁ ସେମାନେ ଏକ ପରିପକ୍ୱତା ଆଡ଼କୁ ଗତି କରିଥାନ୍ତି। ତାଙ୍କ ଭିତରେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ବି ଆସିଯାଇଥାଏ। ତାଙ୍କୁ ଯାହା ବି ସମସ୍ୟା ଦେଖାଯିବ, ତାଙ୍କ ଫ୍ୟାମିଲିରେ ହେଲା ବା ତାଙ୍କ ସୋସାଇଟିରେ, ତାଙ୍କ ସମାଜରେ ଯେକୌଣସି ବି ତାଙ୍କ କିଛି ପ୍ରୋବ୍ଲେମ୍ସ ଯଦି ଆସିଲା ବା ସମସ୍ୟା ଆସିଲା, ତେଣୁ ସେହି ସମସ୍ୟାକୁ ସେମାନେ କେମିତି ସମାଧାନ କରିବେ, ତା ପ୍ରତି ସେମାନେ ନୂଆ ନୂଆ ଆଇଡ଼ିଆଜ୍ ତାଙ୍କ ବ୍ରେନ୍କୁ ଆସିଥାଏ। କୈଶୋରାବସ୍ଥାର ବୈଶିଷ୍ଟ୍ୟ। କୈଶୋରାବସ୍ଥା ପ୍ରତି ସ୍ତରର ନିଜସ୍ୱ ବିଶେଷତା ଓ ସମସ୍ୟା ଗୁଡ଼ିକ ଥାଏ। କୈଶୋରାବସ୍ଥା ଶବ୍ଦଟି ଜି ଷ୍ଟାନଲେ ହଲ୍ଙ୍କ ଦ୍ୱାରା ପ୍ରଦତ୍ତ। ତେଣୁ ଜି ଷ୍ଟାନଲେ ହଲ୍କୁ ଆମେ କୈଶୋରାବସ୍ଥାର ଜନକ ବୋଲି ବି କହିଥାଉ। କୈଶୋରାବସ୍ଥା ବିଷୟରେ ଅଲଗା ବିଭିନ୍ନ ଯେଉଁ ଆମର ସ୍କଲର୍ସ ହେଲେ ବା ମନୋବୈଜ୍ଞାନିକ ହେଲେ, ୟା ବିଷୟରେ କହିଛନ୍ତି। କୈଶୋରାବସ୍ଥା ବିଷୟରେ ଆମର ଜି ଷ୍ଟାନଲେ ହଲ୍, ତାଙ୍କ ସହିତ ଏରିକ୍ସନ୍, ତାଙ୍କ ସହିତ ଜିନ୍ ପିଆଜେ ଏବଂ କୋହଲବର୍ଗ ଓ ବିଶିଷ୍ଟ ବା ବିଖ୍ୟାତ ବୈଜ୍ଞାନିକ ସିଗମଣ୍ଡ ଫ୍ରଏଡଙ୍କ ଝିଅ ଆନା ଫ୍ରଏଡ ବି କୈଶୋରାବସ୍ଥା ବିଷୟରେ କହିଛନ୍ତି। ଜି ଷ୍ଟାନଲେ ହଲ୍ଙ୍କ ବହି ଏଡୋଲେସେନ୍ସ ବା କୈଶୋରାବସ୍ଥା, ଯାହାକି 1904 ମସିହାରେ ପ୍ରକାଶିତ ହୋଇଥିଲା, ସେହି ବିଷୟରେ ଯେଉଁ ଆମର କୈଶୋରମାନେ ଅଛନ୍ତି, ସେମାନେ ଏହି ଷ୍ଟେଜରେ ବା ଏହି କୈଶୋରାବସ୍ଥାରେ କେଉଁ କେଉଁ ଶାରୀରିକ, ମାନସିକ, ସାମାଜିକ, ନୈତିକ, ଭାବନାତ୍ମକ ବିକାଶ ଦେଇ ଗତି କରିଥାନ୍ତି, ତେଣୁ ତାହା ବିଷୟରେ ଏହି ବହିରେ ବର୍ଣ୍ଣନା କରାଯାଇଛି। ଜି ଷ୍ଟାନଲେ ହଲ୍ଙ୍କ ଅନୁସାରେ କୈଶୋରାବସ୍ଥା ଏକ ଉଦ୍ବିଗ୍ନ ଏବଂ ଚିନ୍ତାର ସମୟ, ଯାହା ଅସ୍ଥିର ମାନସିକତା, ଚଞ୍ଚଳତା ଏବଂ ଚେତନାର ବିରୋଧାଭାସ ସୃଷ୍ଟି କରିଥାଏ। ଏହି ଅବସ୍ଥାରେ ଶିଶୁ ବାଲ୍ୟକାଳରୁ ଯୁବାବସ୍ଥାକୁ ଗତି କରିଥିବାରୁ ପ୍ରବଳ ଶାରୀରିକ ଓ ମାନସିକ ଚାପର ସମ୍ମୁଖୀନ ହୋଇଥାଏ। ସେ ଏହାକୁ ବିକାଶର ଏକ ସ୍ୱାଭାବିକ ଏବଂ ଆବଶ୍ୟକ ସ୍ତର ଭାବେ ଗଣନା କରିଛନ୍ତି। ଆସନ୍ତୁ ଏବେ ଆମେ ଦେଖିବା ଜି ଷ୍ଟାନଲେ ହଲ୍ ତାଙ୍କର ଯେଉଁ ଏଡୋଲସେନ୍ସ ଷ୍ଟେଜରେ ବା କୈଶୋରାବସ୍ଥାରେ ଶିକ୍ଷାର୍ଥୀମାନଙ୍କର କେଉଁ କେଉଁ ଶାରୀରିକ, ମାନସିକ ବା ତାଙ୍କର ସାମାଜିକ, ନୈତିକ ବା ଭାବନାତ୍ମକ ବିକାଶ ହୋଇଥାଏ, ତାହାକୁ ଆମେ ପ୍ରାକ୍ କୈଶୋରାବସ୍ଥାରେ ଏବଂ ପରବର୍ତ୍ତୀ କୈଶୋର ଅବସ୍ଥାରେ ଭାଗ କରିକି ଦେଖିବୁ। ତେଣୁ ପ୍ରଥମେ ଆମେ ଶାରୀରିକ ବିକାଶ ବା ଫିଜିକାଲ ଡେଭଲପମେଣ୍ଟ ଦେଖିବୁ ପ୍ରାକ୍ କୈଶୋର ଅବସ୍ଥାରେ। ସୋ ପ୍ରାକ୍ କୈଶୋର ଅବସ୍ଥାରେ କେଉଁ ଟାଇପ୍ର ଶାରୀରିକ ବିକାଶ ଆମେ ପିଲାମାନଙ୍କ ଭିତରେ ଦେଖିଥାଉ, ତାହା ଏବେ ଦେଖିବୁ। ଏହି ସମୟ ଯୁବାବସ୍ଥାର ପ୍ରାରମ୍ଭକୁ ସୂଚାଇଥାଏ, ଯେତେବେଳେ ଶରୀରର ଉଚ୍ଚତା, ଓଜନ ଏବଂ ମାଂସପେଶୀୟ ଶକ୍ତିର ଦ୍ରୁତ ଅଭିବୃଦ୍ଧି ଘଟେ। ଏହି ସମୟରେ ଆମେ ଯଦି ଦେଖିବୁ, ତାହେଲେ ପ୍ରାକ୍ କୈଶୋର ଅବସ୍ଥା ହେଉଛି ଯୁବାବସ୍ଥାର ପ୍ରାରମ୍ଭକୁ ଦେଖାଇଥାଏ। ଏହି ସମୟରେ ଯଦି ଆମେ ଶାରୀରିକ ଗଠନ ବା ଶାରୀରିକ ବିକାଶ କଥା ଦେଖିବୁ, ତାହେଲେ ପିଲାମାନଙ୍କର ଶରୀରର ଉଚ୍ଚତାରେ ବୃଦ୍ଧି ଦେଖିବାକୁ ପାଇଥାଉ। ପିଲାମାନଙ୍କର ଓଜନରେ ବି ଆମେ ବୃଦ୍ଧି ଦେଖିବାକୁ ପାଇଥାଉ ଏବଂ ପୁଅମାନଙ୍କ ଭିତରେ ତାଙ୍କର ଯେହେତୁ ଟେଷ୍ଟୋଷ୍ଟେରନ୍ ହରମୋନ୍ ସିକ୍ରେଟ୍ ହେଇଥାଏ, ତେଣୁ ଟେଷ୍ଟୋଷ୍ଟେରନ୍ ହରମୋନ୍ ପାଇଁ ତାଙ୍କର ମାଂସପେଶୀୟ ଶକ୍ତିରେ ଦ୍ରୁତ ଅଭିବୃଦ୍ଧି ବି ଆମେ ଦେଖିବାକୁ ପାଇଥାଉ। ଦ୍ୱିତୀୟକ ଯୌନ ବୈଶିଷ୍ଟ୍ୟ ଗୁଡ଼ିକ ବିକଶିତ ହୋଇଥାଏ। ଉଦାହରଣ ସ୍ୱରୂପ, ବାଳିକାମାନଙ୍କର ସ୍ତନର ବିକାଶ, ପୁଅମାନଙ୍କର ସ୍ୱରରେ କର୍କଶତା ଏବଂ ଉଭୟ ଶରୀରରେ କେଶ ବୃଦ୍ଧି ଇତ୍ୟାଦି। ଦ୍ୱିତୀୟକ ଯୌନ ବୈଶିଷ୍ଟ୍ୟ ଆମେ ବିଶେଷ କରି କୈଶୋର ଅବସ୍ଥାରେ ଦେଖିବାକୁ ପାଇଥାଉ। ତେଣୁ ସେଥିରେ ଆମର ବିଭିନ୍ନ ପ୍ରକାର ଶାରୀରିକ ବିକାଶ ଆମେ ଦେଖିବାକୁ ପାଉ, ଯାହାକି ଗର୍ଲସ ବା ଝିଅମାନଙ୍କର ଅଲଗା ପ୍ରକାର ଥାଏ, ବଏଜ୍ ବା ପୁଅମାନଙ୍କର ଆମେ ଅଲଗା ପ୍ରକାର ଶାରୀରିକ ବିକାଶ ଦେଖିବାକୁ ପାଇଥାଉ। ତେଣୁ ଝିଅମାନଙ୍କ କେସ୍ରେ ଆମେ ଦେଖିଥାଉ କି ତାଙ୍କର ଏଷ୍ଟ୍ରୋଜେନ୍ ହରମୋନ୍ ସିକ୍ରିଟ୍ ହୋଇଥାଏ। ଏଷ୍ଟ୍ରୋଜେନ୍ ହରମୋନ୍ର ପ୍ରଭାବରୁ ଝିଅମାନଙ୍କର ମାମାରୀ ଗ୍ଲାଣ୍ଡ ଏନଲାର୍ଜ ହେଇଥାଏ ବା ତାଙ୍କର ସ୍ତନର ବିକାଶ ହେଇଥାଏ। ତା ସହିତ ତାଙ୍କର ପ୍ୟୁବିକ୍ ହେୟାର ଗ୍ରୋଥ୍ ହେଇଥାଏ ବା ଯେଉଁ ଦେହରେ ତାଙ୍କର ପ୍ୟୁବିକ୍ ହେୟାର ଆମେ ଦେଖିବାକୁ ପାଇଥାଉ। ତା ସହିତ ତାଙ୍କର ଯେଉଁ ପେଲଭିସ୍ ବୋନ୍ର ଇନକ୍ରିଜ୍ ବି ଆମେ ଦେଖିବାକୁ ପାଇଥାଉ। ତା ସହିତ ଝିଅମାନଙ୍କର ଯେଉଁ ତାଙ୍କର ସ୍ୱର ଅଛି, ତେଣୁ ସ୍ୱର ବି ଆମେ ଦେଖିବାକୁ ପାଇଥାଉ କି ସ୍ୱରରେ ବି ଚେଞ୍ଜ ଆମେ ଦେଖିବାକୁ ପାଇଥାଉ। ଆମେ ଯଦି ପୁଅମାନଙ୍କ କଥା ଦେଖିବୁ, ପୁଅମାନଙ୍କର କ'ଣ କ'ଣ ଶାରୀରିକ ବିକାଶ ହୋଇଥାଏ ଏଡୋଲେସେନ୍ସରେ, ତ ପୁଅମାନଙ୍କର ଯେଉଁ ଏହି ଟାଇମ୍ରେ ଟେଷ୍ଟୋଷ୍ଟେରନ୍ ହରମୋନ୍ ସିକ୍ରିଟ୍ ହୋଇଥାଏ। ସୋ ଟେଷ୍ଟୋଷ୍ଟେରନ୍ ହରମୋନ୍ର ପ୍ରଭାବରେ ପୁଅମାନଙ୍କର ସ୍ୱର କର୍କଶ ହୋଇଥାଏ, ପୁଅମାନଙ୍କର ହାଇଟ୍ ଇନକ୍ରିଜ୍ ହେଇଥାଏ, ତାଙ୍କର ଉଚ୍ଚତା, ତାଙ୍କର ଓଜନ ବିକାଶ ହୋଇଥାଏ। ପୁଅମାନଙ୍କର ତାଙ୍କର ଯେଉଁ ଫେସିଆଲ ହେୟାରର ଆମେ ବିକାଶ ଦେଖିବାକୁ ପାଇଥାଉ ବା ବଡ଼ିର ଅଲଗା ଜାଗାରେ ବି ତାଙ୍କର ଆମେ କେଶ ବୃଦ୍ଧି ଦେଖିବାକୁ ପାଇଥାଉ। ତାଙ୍କର ସ୍ୱର ଗମ୍ଭୀର ଓ କର୍କଶ ହୋଇଥାଏ, ତାଙ୍କର କାନ୍ଧ ଚଉଡ଼ା ହୋଇଥାଏ। ତେଣୁ ଏହିସବୁ ଆମେ ଶାରୀରିକ ବିକାଶ ପୁଅ ଆଉ ଝିଅମାନଙ୍କ ଭିତରେ ଦେଖିବାକୁ ପାଇଥାଉ ବା ଏହିସବୁ ଦ୍ୱିତୀୟକ ବା ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ ଆମେ ପୁଅ ଆଉ ଝିଅମାନଙ୍କ ଭିତରେ ଦେଖିବାକୁ ପାଇଥାଉ। ହରମୋନଗତ ପରିବର୍ତ୍ତନ ହେତୁ ତ୍ୱଚା ଅଧିକ ତୈଳାକ୍ତ ହୋଇ ବ୍ରଣ ସୃଷ୍ଟି ହୁଏ ଓ ଶରୀର ଅଧିକ ଗନ୍ଧଯୁକ୍ତ ହୋଇଥାଏ। ପୁଅ ଏବଂ ଝିଅମାନଙ୍କର ତ୍ୱଚା ତୈଳାକ୍ତ ହୋଇ, ଅତ୍ୟଧିକ ତୈଳାକ୍ତ ହୋଇ ବା ତାଙ୍କର ଯେଉଁ ଅଏଲ୍ ଗ୍ଲାଣ୍ଡ ଅଛି, ସେ ଅଏଲ୍ ଗ୍ଲାଣ୍ଡ ତାଙ୍କର ଅଏଲ୍ ସିକ୍ରେଟ୍ କରିଥାଏ, ଯାହାଦ୍ୱାରା କି ପୁଅ ଆଉ ଝିଅମାନଙ୍କର ମୁହଁରେ ବ୍ରଣ ଦେଖିବାକୁ ପାଇଥାଉ। ଏହି ଅବସ୍ଥାରେ ମାଂସପେଶୀୟ ଶକ୍ତିରେ ଦ୍ରୁତ ବୃଦ୍ଧି ହେତୁ ଶାରୀରିକ ସମନ୍ୱୟରେ ବିଶେଷ ପରିବର୍ତ୍ତନ ଦେଖାଯାଏ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ କୈଶୋର ଅବସ୍ଥାରେ କ'ଣ କ'ଣ ଶାରୀରିକ ବିକାଶ ହୋଇଥାଏ। ଏହି ସ୍ତରରେ ଶାରୀରିକ ବିକାଶର ଗତି ମନ୍ଥର ହୁଏ ଓ ବ୍ୟକ୍ତି ବିଶେଷ ନିଜର ପୂର୍ଣ୍ଣ ଉଚ୍ଚତା ଏବଂ ଶାରୀରିକ ପରିପକ୍ୱତା ହାସଲ କରନ୍ତି। ତେଣୁ ଆମେ ଦେଖିଲୁ କି ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଯେଉଁ ଟାଇପ୍ର ଗ୍ରୋଥ୍ ଆମେ ଦେଖିବାକୁ ପାଇଲୁ, ଲେଟ୍ ଏଡୋଲେସେନ୍ସରେ ବା ପରବର୍ତ୍ତୀ କୈଶୋର ଅବସ୍ଥାରେ ତାହାର ଗତି ମନ୍ଥର ହୋଇଥାଏ। ଏଥିରେ ବ୍ୟକ୍ତି ବିଶେଷ ନିଜର ପୂର୍ଣ୍ଣ ଉଚ୍ଚତା ଏବଂ ଶାରୀରିକ ପରିପକ୍ୱତା ହାସଲ କରିଥାନ୍ତି। ବ୍ୟକ୍ତି ବିଶେଷ ଆମେ ଯଦି ଦେଖିଲୁ, ଆମର ପ୍ରାକ୍ କୈଶୋର ଅବସ୍ଥାରେ ତାଙ୍କର ନିଜର ଉଚ୍ଚତା ସେମାନେ ଡେଭଲପ୍ କରିଥାନ୍ତି ବା ହାଇଟ୍ ଗ୍ରୋଥ୍ ହୁଏ, ତାଙ୍କର ୱେଟ୍ ଗ୍ରୋଥ୍ ହେଇଥାଏ। କିନ୍ତୁ ଲେଟ୍ ଏଡୋଲେସେନ୍ସରେ ବା ପରବର୍ତ୍ତୀ କୈଶୋର ଅବସ୍ଥାରେ ତାଙ୍କର ଉଚ୍ଚତା ଏବଂ ତାଙ୍କର ୱେଟ୍ ଯଦି କହିବୁ, ତାହେଲେ ତାହା ପୂର୍ଣ୍ଣ ବିକଶିତ ହୋଇଥାଏ। ସାଧାରଣତଃ ଏହି ଅବସ୍ଥାରେ ଯୌନ ପରିପକ୍ୱତା ହାସଲ ଯୋଗୁଁ ଲିଙ୍ଗିଗତ ଶାରୀରିକ ପାର୍ଥକ୍ୟ ଅଧିକ ସ୍ପଷ୍ଟ ହୋଇଥାଏ। ତେଣୁ ଏହି ଅବସ୍ଥାରେ ତାଙ୍କର ଲିଙ୍ଗିଗତ ପାର୍ଥକ୍ୟ ଅଧିକ ସ୍ପଷ୍ଟ ହୋଇଥାଏ। ଯଦି ଆମେ ଝିଅମାନଙ୍କର କେସ୍ ଦେଖିବୁ ବା ପୁଅମାନଙ୍କର କେସ୍ ଦେଖିବୁ, ତେଣୁ ତାଙ୍କର ଯୌନାଙ୍ଗ ପୂର୍ଣ୍ଣ ବିକଶିତ ହୋଇଥାଏ। ଝିଅମାନଙ୍କର ଯୌନାଙ୍ଗ ପୂର୍ଣ୍ଣ ବିକଶିତ ହୋଇଥାଏ ପରବର୍ତ୍ତୀ କୈଶୋର ଅବସ୍ଥାରେ, ସେମିତି ହିଁ ପୁଅମାନଙ୍କର ବି ଯୌନାଙ୍ଗ ପୂର୍ଣ୍ଣ ବିକଶିତ ହୋଇଥାଏ ଆମର ଲେଟ୍ ଆଡୋଲେସେନ୍ସ ବା ପରବର୍ତ୍ତୀ କୈଶୋର ଅବସ୍ଥାରେ। ଶାରୀରିକ ସମନ୍ୱୟ ବା ମାଂସପେଶୀୟ ସୂକ୍ଷ୍ମ ଦକ୍ଷତା ପରିମାର୍ଜିତ ହୋଇଥାଏ। ଆମେ ଯଦି ପ୍ରାକ୍ କୈଶୋର ଅବସ୍ଥାରେ ଦେଖିଲୁ କି ତାଙ୍କର ଶାରୀରିକ ସମନ୍ୱୟ ବା ମାଂସପେଶୀୟ ଦକ୍ଷତା ତାଙ୍କର ବୃଦ୍ଧି ହୋଇଥାଏ, କିନ୍ତୁ ଆମେ ଲେଟ୍ ଆଡୋଲେସେନ୍ସ ବା ପରବର୍ତ୍ତୀ କୈଶୋର ଅବସ୍ଥାରେ କହିବୁ କି ତାଙ୍କର ଶାରୀରିକ ସମନ୍ୱୟ ଏବଂ ମାଂସପେଶୀୟ ସୂକ୍ଷ୍ମ ଦକ୍ଷତା ଆଉ ବଢ଼ିବ ନାହିଁ, ଆଉ ବିକଶିତ ହେବ ନାହିଁ, ତାହା ପରିମାର୍ଜିତ ହୋଇଥାଏ। ବୌଦ୍ଧିକ ବିକାଶ ବା କଗ୍ନିଟିଭ୍ ଡେଭଲପମେଣ୍ଟ। ପ୍ରାକ୍ କୈଶୋର ଅବସ୍ଥାରେ କେଉଁ ଟାଇପ୍ର ବୌଦ୍ଧିକ ବିକାଶ ହୋଇଥାଏ, ତାହା ଏବେ ଆମେ ଦେଖିବୁ। କିଶୋର ଅବସ୍ଥାରେ ମୂର୍ତ୍ତ ଚିନ୍ତନ ଅଧିକ ପ୍ରଭାବୀ ଥାଏ, ଯାହାଦ୍ୱାରା ସେମାନେ ଅମୂର୍ତ୍ତ ଚିନ୍ତନ କରିବା ଓ କୃତ କର୍ମର ପରିଣାମ ବିଷୟରେ ଭାବିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ତେଣୁ ଆମେ ବୌଦ୍ଧିକ ବିକାଶ କଥା ଯଦି କହିବା, ତାହେଲେ ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀମାନଙ୍କର ବା କିଶୋରମାନଙ୍କର ମୂର୍ତ୍ତ ଚିନ୍ତନ ଅଧିକ ପ୍ରଭାବୀ ଥାଏ ବା କଂକ୍ରିଟ ଥିଙ୍କିଂ ତାଙ୍କର ପ୍ରିଡମିନେଟ୍ କରିଥାଏ ଏହି ଷ୍ଟେଜରେ। ତେଣୁ ସେମାନେ ଅମୂର୍ତ୍ତ ଚିନ୍ତନ ବିଷୟରେ ଏତେ ତାଙ୍କର ଭାବିବା ପାଇଁ ସକ୍ଷମ ନଥାନ୍ତି। ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି କି ଆମର କଂକ୍ରିଟ ଥିଙ୍କିଂ ବା ମୂର୍ତ୍ତ ଚିନ୍ତନ କାହାକୁ କୁହାଯାଏ। ତ କଂକ୍ରିଟ ଥିଙ୍କିଂ ହେଉଛି, ସପୋଜ ବା ମୋ ପାଖରେ ଦୁଇଟା ଆଙ୍ଗୁଠି ଅଛି। ଏହି ଦୁଇଟା ଆଙ୍ଗୁଠି ମୋ ପାଖରେ ଅଛି। ତେଣୁ ମୁଁ ପିଲାଙ୍କୁ କହିବି କି ପିଲା, ଏହା ସହିତ, ଏହି ଦୁଇଟା ଆଙ୍ଗୁଠି ସହିତ ଆଉ ଦୁଇଟା ଆଙ୍ଗୁଠି ମିଶିଲେ କେତେ ହେବ? ତେଣୁ ପିଲାମାନେ କ'ଣ କରିବେ କି ମୋର ଏହି ଦୁଇଟା ଆଙ୍ଗୁଠିକୁ ସେମାନେ ଦେଖିବେ, ସେମାନେ ଗଣିବେ କି ଏକ, ଦୁଇ, ଦୁଇଟା ଆଙ୍ଗୁଠି ଅଛି। ତାପରେ ମୁଁ ତାଙ୍କୁ କହିବି କି ମୁଁ ଏଥିରେ ଆଉ ଦୁଇଟା ଆଙ୍ଗୁଠି ମିଶେଇଲେ ତୁମେ ଏବେ କହିବ କି କେତେ ହେବ। ତେଣୁ ମୁଁ ଏବେ ଆଉ ଦୁଇଟା ଆଙ୍ଗୁଠି ମିଶେଇବି। ସୋ ଇଏ ଏବେ ହେଲା ଚାରିଟା ଆଙ୍ଗୁଠି। ଆଉ ଦୁଇଟା ଆଙ୍ଗୁଠି ମୁଁ ମିଶେଇଲି। ତେଣୁ ପିଲାମାନେ ତାହାକୁ ଗଣିବେ, ଏକ, ଦୁଇ, ତିନି, ଚାରି କରିକି ଗଣିକି ସେମାନେ କହିବେ କି ଏହା ଚାରିଟା ଆଙ୍ଗୁଠି ହେଲା। ତେଣୁ ଏମିତି କରିକି ମୁଁ ତାଙ୍କୁ ଆମର ଏଡ଼ିସନ୍ ବିଷୟରେ ମୁଁ ତାଙ୍କୁ ଶିଖେଇ ପାରିବି କି ସେମାନେ ଜିନିଷକୁ ଯେତେବେଳେ ତାଙ୍କ ନିଜ ସାମ୍ନାରେ ଦେଖିବେ, ନିଜ ସାମ୍ନାରେ ଦେଖିକି, ତାକୁ ଫିଲ୍ କରିକି, ତାକୁ ଟଚ୍ କରିକି, ତାକୁ ସେନ୍ସ କରିକି ସେମାନେ ଜାଣିଥାନ୍ତି ବା ଜ୍ଞାନ ଅର୍ଜନ କରିଥାନ୍ତି। ତେଣୁ କଂକ୍ରିଟ ଥିଙ୍କିଂରେ ଜିନିଷ ଯେତେବେଳେ ତାଙ୍କ ସାମ୍ନାରେ ଥିବ, ସେମାନେ ତାଙ୍କର ଯେଉଁ ନଲେଜଟା ସେଥିରେ ଡେଭଲପ୍ ହେଇଥାଏ। ତେଣୁ ଏହି ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ବା କିଶୋରମାନଙ୍କର ମୂର୍ତ୍ତ ଚିନ୍ତନ ଅଧିକ ପ୍ରଭାବୀ ହେଇଥାଏ। ସେମାନଙ୍କୁ ଆମେ ଯଦି ଏହି ଅବସ୍ଥାରେ ଆବଷ୍ଟ୍ରାକ୍ଟ ଥିଙ୍କିଂ କଥା କହିବା ବା ଅମୂର୍ତ୍ତ ଚିନ୍ତନ କଥା କହିବା, ତାହେଲେ ସେମାନେ ବୁଝିପାରିବେ ନାହିଁ। କିଶୋରମାନେ ସାଧାରଣତଃ ଅହଙ୍କାର ସର୍ବସ୍ୱ ବା ଇଗୋସେଣ୍ଟ୍ରିକ୍ ହୋଇଥାନ୍ତି। ତେଣୁ ସେମାନେ ନିଜକୁ ସର୍ବଶ୍ରେଷ୍ଠ ବୋଲି ମାନିଥାନ୍ତି। ଏହା ଏକ କଳ୍ପନା ବିଳାସୀ ଚେତନା। ଇଗୋସେଣ୍ଟ୍ରିକ୍ ବା ଅହଙ୍କାର ସର୍ବସ୍ୱ ସେମାନେ ନିଜକୁ ଏହି ଷ୍ଟେଜରେ ଭାବିଥାନ୍ତି। ସେମାନେ ଭାବିଥାନ୍ତି ଯେ ଆମେ ହିଁ ସବୁ କିଛି, ଆମେ ଯାହା କରୁଛୁ ସବୁ କିଛି। ସେମାନେ ନିଜର ଅହମକୁ, ନିଜର ଅହଙ୍କାରକୁ, ନିଜର ଇଗୋକୁ ସବୁବେଳେ ଆଗରେ ରଖି ସେମାନେ ଯାହା କରିବେ ଠିକ୍। ଦୁନିଆରେ ଆଉ କାହାର କିଛି ହେଇଗଲେ ବି ତାଙ୍କର ବେଶୀ ଚିନ୍ତା ନଥାଏ। ନିଜେ କ'ଣ କରୁଛନ୍ତି, ସେମାନେ ନିଜକୁ ସର୍ବଥା ଆଗରେ ରଖିବେ। ଆଉ ଜଣଙ୍କର ଫିଲିଙ୍ଗସକୁ ସେମାନେ ଏତେ ବୁଝିବେ ନାହିଁ, କିନ୍ତୁ ନିଜର ଇଗୋକୁ, ନିଜର ଅହଙ୍କାରକୁ ସେମାନେ ସବୁବେଳେ ଆଗରେ ରହିକି କଥା କରିବେ। ତେଣୁ ଏହି ସମୟରେ ତାଙ୍କର କଳ୍ପନା ବିଳାସୀ ଚେତନା ବି ଡେଭଲପ୍ ହୋଇଥାଏ ବା ଇମାଜିନାରୀ ଅଡ଼ିଏନ୍ସ ଫେନୋମିନା ବି ଏହି ସମୟରେ ତାଙ୍କର ଡେଭଲପ୍ ହେଇଥାଏ। ତ ଇମାଜିନାରୀ ଅଡ଼ିଏନ୍ସ ଫେନୋମିନା କ'ଣ ବା କଳ୍ପନା ବିଳାସୀ ଚେତନା କ'ଣ କି ଏଇଥିରେ ପିଲାମାନେ ନିଜକୁ ଭାବନ୍ତି କି କେତେଜଣ ଲୋକ ଅଛନ୍ତି ଯେ କାଳ୍ପନିକ ଭାବରେ, କାଳ୍ପନିକ ଲୋକ ଅଛନ୍ତି, ଯେଉଁମାନେ କି ତାକୁ ସବୁବେଳେ ଦେଖୁଛନ୍ତି। ସିଏ ଯେଉଁ ପଟେ ବି ଯାଉଛନ୍ତି, ସେ କ୍ଲିନିକ୍ ଯାଉଛନ୍ତି କି ସେ ପାର୍ଟି ଯାଉଛନ୍ତି କି ସେ ଅଲଗା କେଉଁ ରାସ୍ତାରେ ଯାଉଛନ୍ତି, ତେଣୁ କଳ୍ପନାର କିଛି ଲୋକ ତାଙ୍କୁ ସବୁବେଳେ ଦେଖୁଛନ୍ତି। ତାଙ୍କୁ ସବୁବେଳେ ଲାଗିବ କି ସେମାନେ ସବୁବେଳେ କନସସ୍ ଥାନ୍ତି କି ମୋତେ ହିଁ ସମସ୍ତେ ଦେଖୁଛନ୍ତି, ମୋ ବିଷୟରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ମୋ ମୁହଁରେ ଯଦି, ତାଙ୍କ ମୁହଁରେ ଯଦି କିଛି ପିମ୍ପଲ୍ସ ବି ଆସିଥିବ, ତାଙ୍କୁ ଲାଗିବ କି ତାଙ୍କ ବିଷୟରେ ହିଁ ସେମାନେ ବା ତାଙ୍କ ପିମ୍ପଲ୍ସ ଉପରେ ହିଁ ସେମାନେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ସତ ଦେଖିବାକୁ ଗଲେ ସେଇଟା ହେଇନଥାଏ। ଏହି ଅବସ୍ଥାରେ ସେଇଟା କିଶୋରମାନଙ୍କର ତାଙ୍କର ଚିନ୍ତାଧାରା ଏହି ଟାଇପ୍ର ଡେଭଲପ୍ ହୋଇଥାଏ କି ସେମାନେ ନିଜକୁ ସର୍ବଶ୍ରେଷ୍ଠ ଭାବିଥାନ୍ତି ଏବଂ ସେମାନେ ଭାବିଥାନ୍ତି ଯେ କଳ୍ପନାରେ ଲୋକମାନେ ତାଙ୍କୁ ତାଙ୍କ ବିଷୟରେ ସବୁବେଳେ କହୁଛନ୍ତି ବା ତାଙ୍କ ବିଷୟରେ ବା ତାହାକୁ ଆମେ କଳ୍ପନା ବିଳାସୀ ଚେତନା ବୋଲି କହିଥାଉ। ସାଧାରଣତଃ କିଶୋରମାନଙ୍କର ଆତ୍ମନିୟନ୍ତ୍ରଣ ଶକ୍ତି ଦୁର୍ବଳ ହେବା ଯୋଗୁଁ ସେମାନେ ଅତି ସହଜରେ ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ଏହି ସ୍ତରରେ କିଶୋରମାନେ ତାଙ୍କର ଯେଉଁ ଆତ୍ମନିୟନ୍ତ୍ରଣ ଶକ୍ତି ଖୁବ୍ ଦୁର୍ବଳ ହୋଇଥାଏ। ସେମାନେ ନିଜର ନିୟନ୍ତ୍ରଣ କରିପାରନ୍ତି ନାହିଁ। ତାଙ୍କର ଇମ୍ପଲସିଭ୍ କଣ୍ଟ୍ରୋଲ ବିହେଭିଅର ତାଙ୍କୁ ଆମେ ଦେଖିବାକୁ ପାଇବୁ। ଦେନ୍ ତାଙ୍କର ଯେଉଁ ଏହି କ୍ଷମତା ନଥିବା ଦ୍ୱାରା ସେମାନେ ବହୁତ କିଛି ସମାଜରେ ଦୁଃସାହସିକ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଥାନ୍ତି। ଦୁଃସାହସିକ ପଦକ୍ଷେପ ଯେମିତିକି ସୁଇସାଇଡ଼ାଲ ଥଟ୍ସ ହେଲା ବା ଡ୍ରଗ୍ ଏଡ଼ିକ୍ସନ୍ ହେଲା। ତେଣୁ ଏହି ସବୁ ଚିନ୍ତାଧାରା ଗୁଡ଼ିକ ଏହି ସ୍ତରରେ ବିକଶିତ ହୋଇଥାଏ। ଏହି ସ୍ତରରେ ଯୁକ୍ତିସଙ୍ଗତ ଚିନ୍ତନ ଶକ୍ତି ବୃଦ୍ଧି ହୁଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇନଥାଏ। ଏହି ସ୍ତରରେ ଯେଉଁ ଆମର କିଶୋରମାନେ ଅଛନ୍ତି, ସେମାନେ ଲଜିକାଲି ଜିନିଷ ଗୁଡ଼ାକ ଭାବିଥାନ୍ତି। ଲଜିକାଲି ଯୁକ୍ତିସଙ୍ଗତ ଚିନ୍ତନ ସେମାନେ କରିବାକୁ ଟ୍ରାଏ କରିଥାନ୍ତି ବା ଏହି ଚିନ୍ତନର ବୃଦ୍ଧି ହୁଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ପରବର୍ତ୍ତୀ କୈଶୋର ଅବସ୍ଥାରେ ଆମେ ଦେଖିବୁ କି ତାଙ୍କର କେଉଁ ଟାଇପ୍ର କଗ୍ନିଟିଭ୍ ଡେଭଲପମେଣ୍ଟ ହୋଇଥାଏ। ତେଣୁ ଏବେ ଆମେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର କେଉଁ ଟାଇପ୍ର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଥାଏ, ତାହା ଏବେ ଆମେ ଦେଖିବୁ। ଏହି ସମୟରେ ଅମୂର୍ତ୍ତ ଚିନ୍ତନ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ଶକ୍ତିର ବିକାଶ ସାଧିତ ହୁଏ, ଯାହାଦ୍ୱାରା କିଶୋରମାନେ କାଳ୍ପନିକ ଚିନ୍ତନ, ସମାଲୋଚନାମୂଳକ ଚିନ୍ତନ ତଥା ଆଗାମୀ ପରିଣାମଗତ ବିଚାରକୁ ମୂଲ୍ୟାୟନ କରିପାରନ୍ତି। ଆମେ ଯଦି ଦେଖିବୁ, ତାହେଲେ ଆମେ ପ୍ରାକ୍ କୈଶୋର ଅବସ୍ଥାରେ ଦେଖିଥିଲୁ କି ସେହି ଷ୍ଟେଜରେ କଂକ୍ରିଟ୍ ଥିଙ୍କିଂ ବା ମୂର୍ତ୍ତ ଚିନ୍ତନ ଅଧିକ ଡୋମିନାଣ୍ଟ କରିଥାଏ, ଅଧିକ ବିକଶିତ ହୋଇଥାଏ। କିନ୍ତୁ ପରବର୍ତ୍ତୀ କୈଶୋର ଅବସ୍ଥାରେ ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଅମୂର୍ତ୍ତ ଚିନ୍ତନ ଅଧିକ ବିକଶିତ ହୋଇଥାଏ ବା ଅଧିକ ବା ଡୋମିନାଣ୍ଟ କରିଥାଏ। ତେଣୁ ଆବଷ୍ଟ୍ରାକ୍ଟ ଥିଙ୍କିଂ କହିଲେ କ'ଣ ବୁଝୁ? ଆବଷ୍ଟ୍ରାକ୍ଟ ଥିଙ୍କିଂ କହିଲେ ଆମେ ବୁଝୁ ଯେ, ଯେମିତି ମୁଁ କଂକ୍ରିଟ୍ ଥିଙ୍କିଂର ଏକ୍ଜାମ୍ପଲ୍ ଦେଇଥିଲି କି ସେମାନେ ଦୁଇଟା ଆଙ୍ଗୁଠିକୁ ଦେଖିକି ତାପରେ ଆଉ ଦୁଇଟା ଆଙ୍ଗୁଠିକୁ ଯଦି ମିଶାଇବେ, ତାହେଲେ ସେମାନେ ଯଦି ତାଙ୍କ ସାମ୍ନାରେ ତାଙ୍କର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଯଦି ସେମାନେ ନିଜକୁ ଦେଖିକି, ଛୁଇଁକି ବା ନିଜ ସାମ୍ନାରେ, ନିଜ ସରାଉଣ୍ଡିଂରେ ଜିନିଷ ଅଛି, ତେଣୁ ତାକୁ ଦେଖିକି, ଟଚ୍ କରିକି, ଫିଲ୍ କରିକି ସେମାନେ କହିପାରୁଛନ୍ତି କି 2 + 2 4 ହେଉଛି। କିନ୍ତୁ ଆବଷ୍ଟ୍ରାକ୍ଟ ଥିଙ୍କିଂରେ ତାଙ୍କୁ ଆମର ପାଞ୍ଚଟା ଯେଉଁ ଇନ୍ଦ୍ରିୟ ଅଛି, ପାଞ୍ଚ ଇନ୍ଦ୍ରିୟର ଆବଶ୍ୟକତା ନଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂରେ ତାଙ୍କ ସାମ୍ନାରେ ଜିନିଷ ନଥିଲେ ବି, ତାଙ୍କ ସରାଉଣ୍ଡିଂରେ ଜିନିଷ ନଥିଲେ ବି ସେମାନେ ତାଙ୍କର 2 + 2 4 ବୋଲି ସେମାନେ କହିପାରିବେ। ତାଙ୍କ ସାମ୍ନାରେ କିଛି ନମ୍ବର୍ସ ଦିଆଯିବ, କିଛି ଆଇଡ଼ିଆଜ୍ ରଖାଯିବ, ସେହି ଆଇଡ଼ିଆଜ୍ ଓ ନମ୍ବର୍ସକୁ ନେଇକି ସେ 2 + 2 = 4 କହିପାରିବେ। ତେଣୁ ଏଥିରେ ଆମର ପାଞ୍ଚ ଇନ୍ଦ୍ରିୟ ଇନଭଲ୍ଭ ନ ଥାଇକି ବି ସେମାନେ ଆମର ବହୁତ ଗୁଡ଼ିଏ କନସେପ୍ଟ ଅଛି, ଯାହାକୁ ସେମାନେ ଉଲ୍ଲେଖ କରିଥାନ୍ତି ବା କହିପାରିଥାନ୍ତି। ଯେମିତିକି ଆମର କ୍ରିଏଟିଭିଟି ହେଲା। ତେଣୁ କ୍ରିଏଟିଭିଟିକୁ ବି ଏହି ଆବଷ୍ଟ୍ରାକ୍ଟ ଥିଙ୍କିଂରେ ରଖାଯାଇଛି। ତା ସହିତ ଆମର ଅଲଗା ଇମୋସନ୍ସ ଅଛି। ତା ସହିତ ଆମର ଅଲଗା ଇମୋସନ୍ସ, ଇମୋସନାଲ ଯେଉଁ ଫିଲିଙ୍ଗସ୍ ରହୁଛି, ତାକୁ ବି ଆମେ ଯାହାକୁ ଆମେ ଟଚ୍ କରିପାରିବୁନି, ତେଣୁ ସେଇ ଫିଲିଙ୍ଗସ୍ ଗୁଡ଼ାକ ବି ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂରେ ଆସୁଛି। ବା ବହୁତ ଜିନିଷ ଅଛି, ଯେଉଁଗୁଡ଼ା କି କିଛି ଆଇଡ଼ିଆଜ୍ ହେଲା, ତ ଏଇ ଜିନିଷ ଗୁଡ଼ାକ ହେଉଛି ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂରେ ଆସୁଛି। ସମସ୍ୟା ସମାଧାନର କୌଶଳ ବିକଶିତ ହୁଏ ଏବଂ ସଂଗଠିତ ଚିନ୍ତନ ଶକ୍ତି ସମୃଦ୍ଧ ହୁଏ। ଏହି ଅବସ୍ଥାରେ, ପରବର୍ତ୍ତୀ କୈଶୋର ଅବସ୍ଥାରେ ପିଲାମାନଙ୍କର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଇମ୍ପ୍ରୁଭ୍ ହୋଇଥାଏ। ତ ସେମାନେ ତାଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଆସୁଛି, ତେଣୁ ସେ ପ୍ରୋବ୍ଲେମ୍କୁ ସେମାନେ, ସେଇ ସମସ୍ୟାକୁ ସେମାନେ ବହୁତ ବହୁତ ବଢ଼ିଆ ସେ ସମାଧାନ କରିଥାନ୍ତି। ତେଣୁ ତାର କୌଶଳ ଏହି ଷ୍ଟେଜରେ ତାଙ୍କର ବିକଶିତ ହୋଇଥାଏ। କିଶୋରମାନଙ୍କର ସାମୂହିକ ଦୃଷ୍ଟିକୋଣ ଓ ଆଗାମୀ ପରିଣାମ ବିଷୟରେ ଚିନ୍ତା କରିବାର କ୍ଷମତା ବୃଦ୍ଧି ଯୋଗୁଁ ସେମାନେ ଅଧିକ ଜଟିଳ ନିର୍ଣ୍ଣୟ ନେବାକୁ ସମର୍ଥ ହୁଅନ୍ତି। ସେମାନେ ମଲ୍ଟିପୁଲ୍ ପର୍ସପେକ୍ଟିଭରେ ଜିନିଷକୁ ଦେଖିଥାନ୍ତି। ଆମର ଲେଟ୍ ଆଡୋଲସେନ୍ସରେ ବା ପରବର୍ତ୍ତୀ କୈଶୋର ଅବସ୍ଥାରେ ପିଲାମାନେ ଜିନିଷକୁ ସାମୂହିକ ଦୃଷ୍ଟିକୋଣରେ ବା ଫ୍ୟୁଚର ପର୍ସପେକ୍ଟିଭ କ'ଣ ହେଇପାରିବ, ଯଦି ସେମାନେ କିଛି କାମ କରି, ଯଦି ନିଜର ସେଲ୍ଫ ରିଫ୍ଲେକ୍ସନ୍ ଥ୍ରୋରୁ ସେମାନେ ନିଜକୁ ଏନାଲାଇଜ୍ କରିବେ ଯେ ଏହି କାମ କରିଲେ ଆମର ଆଗାମୀ ପରିଣାମ କ'ଣ ହେବ, ଆମ ଫ୍ୟାମିଲି ଉପରେ କ'ଣ। ପ୍ରଭାବ ପଡ଼ିବ, ତେଣୁ ତା ବିଷୟରେ ସେମାନେ ଚିନ୍ତା କରିପାରନ୍ତି। ତାହାର କ୍ଷମତା ଏହି ଷ୍ଟେଜ୍ରେ ବୃଦ୍ଧି ହୋଇଥାଏ। ତେଣୁ ଏହି ଷ୍ଟେଜ୍ରେ ବା ପରବର୍ତ୍ତୀ କୈଶୋର ଅବସ୍ଥାରେ ପିଲାମାନେ ଜଟିଳ ନିର୍ଣ୍ଣୟ ନେବାକୁ ସମର୍ଥ ହୋଇଥାନ୍ତି। ମେଟାକଗ୍ନିସନର ଦକ୍ଷତା ବିକାଶ ସାଧିତ ହେବା ହେତୁ କିଶୋରମାନେ ନିଜସ୍ୱ ଆତ୍ମ ପରିଚୟ ଏବଂ ଶୈକ୍ଷିକ ଅଭିବୃଦ୍ଧି ପ୍ରତି ସଚେତନ ହୁଅନ୍ତି। ଲେଟ୍ ଆଡୋଲସେନ୍ସ ବା ପରବର୍ତ୍ତୀ କୈଶୋର ଅବସ୍ଥାରେ ମେଟାକଗ୍ନିସନର ଦକ୍ଷତା ବିକଶିତ ହୋଇଥାଏ। ମେଟାକଗ୍ନିସନ କହିଲେ ଆମେ ବୁଝୁ ଯେ ଚିନ୍ତା ବିଷୟରେ ଚିନ୍ତା। ଆମେ ଯାହା କାମ କରିବାକୁ ଯାଉଛୁ, ତେଣୁ ତା ବିଷୟରେ ଆମେ ପୁନର୍ବାର ଚିନ୍ତା କରିବା, ବାର ବାର ଚିନ୍ତା କରିବା ଯେ ସେ କାମଟା ଭଲ କି ଖରାପ ହେବ, ଏହି କାମ କରିବା ଦ୍ୱାରା ଅଲଗା ସମସ୍ତଙ୍କ ଉପରେ କେଉଁ ଟାଇପ୍ର ପ୍ରଭାବ ପଡ଼ିବ, ସମାଜ ଉପରେ କେଉଁ ଟାଇପ୍ର ପ୍ରଭାବ ପଡ଼ିବ। ତେଣୁ ବାର ବାର ତାଙ୍କ କାମ, ଯେଉଁ କାମ ସେମାନେ କରିବାକୁ ଯାଉଥାନ୍ତି, ତେଣୁ ତାହା ଉପରେ ସେମାନେ ବାରମ୍ବାର ଚିନ୍ତନ ପ୍ରକାଶ କରିଥାନ୍ତି। ତେଣୁ ଏଥିରେ କିଶୋରମାନେ ନିଜସ୍ୱ ଆତ୍ମ ପରିଚୟ ଏବଂ ଶୈକ୍ଷିକ ଅଭିବୃଦ୍ଧି ପ୍ରତି ସଚେତନ ହୋଇଥାନ୍ତି। ତେଣୁ ସେମାନେ ସେଲ୍ଫ ରିଫ୍ଲେକ୍ଟିଭ ହେଇଥାନ୍ତି ଆଉ ସେମାନେ ସେଲ୍ଫ ଆୱାର ବି ହୋଇଥାନ୍ତି କି ଏହାଦ୍ୱାରା କିଛି ଆମେ ଯଦି ଷ୍ଟେପ୍ ନେବୁ, ତେଣୁ ତା ଦ୍ୱାରା କ'ଣ ପ୍ରଭାବ ଆସିବ ଆମର ଫ୍ୟୁଚରରେ। ସାମାଜିକ ବିକାଶ। ପ୍ରାକ୍ କୈଶୋର ଅବସ୍ଥାରେ କିଶୋରମାନଙ୍କର କେଉଁ ଟାଇପ୍ର ସାମାଜିକ ବିକାଶ ଦେଖିବାକୁ ପାଇଥାଉ? କିଶୋର ଅବସ୍ଥାରେ ସାଙ୍ଗସାଥିମାନଙ୍କ ସହ ସମ୍ପର୍କ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ ଏବଂ ସେମାନେ ବନ୍ଧୁ ମେଳରେ ନିଜସ୍ୱ ସ୍ୱୀକୃତି ଚାହାନ୍ତି। ତେଣୁ ଇୟର୍ଲି ଆଡୋଲସେନ୍ସ ବା ପ୍ରାକ୍ କୈଶୋର ଅବସ୍ଥାରେ ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଇଥାଏ। ଏଥିରେ ଆମର ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ତେଣୁ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ତାଙ୍କର ମିଳାମିଶା ଅଧିକ ବୃଦ୍ଧି ହେଇଯାଇଥାଏ। ତାଙ୍କ ଲାଇଫରେ ଯାହା ବି ଘଟଣା ଘଟୁଥିବ, ସେମାନେ ତାଙ୍କର ଫ୍ୟାମିଲି ମେମ୍ବରକୁ ବା ପରିବାରର ମେମ୍ବର୍ସକୁ ନ କହିକି ସେମାନେ ତାଙ୍କର ସାଙ୍ଗସାଥିଙ୍କୁ ବେଶୀ ଇନଭଲ୍ଭ କରିଥାନ୍ତି ବା ସାଙ୍ଗସାଥିଙ୍କୁ ଜଣେଇଥାନ୍ତି। ତେଣୁ ତାଙ୍କ ଲାଇଫରେ ସାଙ୍ଗସାଥି ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି। ଏହି ସମୟରେ କିଶୋରମାନେ ଅଧିକ ସ୍ୱାଧୀନତା ଚାହାନ୍ତି, ଯାହା ଫଳରେ ପରିବାର ମୁରବୀମାନଙ୍କ ସହ ବାଦ ବିବାଦ ଉପଜେ। ଏହି ସମୟରେ ସେମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଚାହାନ୍ତି। ସେମାନେ ନିଜର ସ୍ୱାଧୀନତା ଚାହାନ୍ତି। ସେମାନେ ଚାହାନ୍ତିନି କି ଆମେ ଏହି ପରିବାରରେ ସଙ୍କୁଚିତ ହେଇକି ରହୁ। ସେମାନେ ଚାହାନ୍ତି କି ଆମେ ଦୁନିଆ ବାହାରକୁ ଯିବୁ, ଆମେ ଅଲଗା, ଆମେ ଖାଲି ଫ୍ୟାମିଲିର ପାର୍ଟ ହେଇକି ମାନେ ରହିବାକୁ ଚାହୁଁନେ। ସେମାନେ ଚାହାନ୍ତି କି ସେମାନେ ତାଙ୍କର ସ୍ୱାଧୀନତାଟା ବଜାୟ ରହୁ। ତେଣୁ ଏହାଦ୍ୱାରା ତାଙ୍କର ପରିବାରର ମୁରବୀମାନଙ୍କ ସହିତ ବାଦ ବିବାଦ ଉପୁଜିଥାଏ। କିଶୋରମାନେ ମିଳିମିଶି ରହିବା ଓ ସମରୁଚି ସମାପନ ଦଳ ସହ ବନ୍ଧୁତା କରିବାକୁ ଭଲ ପାଆନ୍ତି। ତେଣୁ ତାଙ୍କ ପାଇଁ ବନ୍ଧୁତ୍ୱର ଇମ୍ପୋର୍ଟାନ୍ସ ଏହି ଷ୍ଟେଜ୍ରେ ଅଧିକା। ଫ୍ରେଣ୍ଡସିପ୍ କେମିତି ବଢ଼ିପାରିବ, ତେଣୁ ତା ଉପରେ ସେମାନେ ବେଶୀ ଧ୍ୟାନ ଦେଇଥାନ୍ତି। ଏହି ସମୟରେ ସେମାନେ ବାହାରକୁ ଖେଳିବାକୁ ଯିବା ପାଇଁ ବେଶୀ ଭଲ ପାଇଥାନ୍ତି। ବାହାରରେ ପିୟର ଗ୍ରୁପ୍ ବନେଇବା ପାଇଁ, ସାଙ୍ଗସାଥି ବନେଇବାରେ ବେଶୀ ସେମାନେ ଟାଇମ୍ ଦେଇଥାନ୍ତି। ନିଜକୁ ବା ନିଜ ସହିତ ଯେଉଁମାନେ ରୁଚି ରଖୁଥିବେ, ସମରୁଚି ସମାପନ ଦଳ, ନିଜ ସହିତ ଯେଉଁମାନଙ୍କର ରୁଚି ବା ଇଣ୍ଟରେଷ୍ଟ ମ୍ୟାଚ୍ କରୁଥିବ, ସେଇମାନଙ୍କ ସହିତ ସେମାନେ ମିଳିମିଶିକି ବିଭିନ୍ନ ଗ୍ରୁପ୍ ଆକ୍ଟିଭିଟି କରିଥାନ୍ତି। ଲିଙ୍ଗିଗତ ଭୂମିକା ଓ ସାମୂହିକ ଚାପ ସାମାଜିକ ପାରସ୍ପରିକ କ୍ରିୟାକୁ ପ୍ରଭାବିତ କରିଥାଏ। ତେଣୁ ଏହି ଷ୍ଟେଜ୍ରେ ଜେଣ୍ଡର ରୋଲ୍ସ ବା ଲିଙ୍ଗିଗତ ଭୂମିକା, ତା ସହିତ ପିୟର ପ୍ରେସର ସାମାଜିକ ପାରିସ୍ପରିକ କ୍ରିୟାକୁ ପ୍ରଭାବିତ କରିଥାଏ। ସେମାନେ ଝିଅ ବା ପୁଅ, ସେମାନେ ନିଜ ନିଜର ରୋଲ୍ସ ଡିସାଇଡ୍ କରିଥାନ୍ତି। ତାଙ୍କର ଭୂମିକା କ'ଣ, ଏହି ସମାଜରେ ତାଙ୍କର ଭୂମିକାକୁ ସେମାନେ ଡିସାଇଡ୍ କରିଥାନ୍ତି। ତା ସହିତ ସାଙ୍ଗସାଥି, ଏହି ସମୟରେ ସାଙ୍ଗସାଥିମାନଙ୍କ ସହିତ ଯେହେତୁ ସେମାନେ ଅଧିକା ମିଳାମିଶା କରନ୍ତି, ତେଣୁ ସାଙ୍ଗସାଥିମାନଙ୍କର ସ୍ୱୀକୃତ ତାଙ୍କ ପାଇଁ ବଢ଼ି ଯାଇଥାଏ। ଯଦି ସାଙ୍ଗସାଥି ତାଙ୍କର ଇଣ୍ଟରେଷ୍ଟ ବା ରୁଚି ସହିତ ମିଶୁଥାନ୍ତି, ତେଣୁ ତାଙ୍କ ହିସାବରେ ସେମାନେ ଡିସାଇଡ୍ କରିଥାନ୍ତି କି ମୁଁ ଏହି ସାଙ୍ଗକୁ ଚୁଜ୍ କରିବି, କାରଣ ମୋର ଇଣ୍ଟରେଷ୍ଟ ତାର ଇଣ୍ଟରେଷ୍ଟ ମିଶୁଛି। ତେଣୁ। ସେଇ ଟାଇପ୍ର ସାଙ୍ଗ ଚୁଜ୍ କରିକି ସେମାନେ ସମାଜରେ ରହିଥାନ୍ତି ଆଉ ବିଭିନ୍ନ ଟାଇପ୍ର କାମ କରିଥାନ୍ତି। ତାହାଦ୍ୱାରା ପିୟର ପ୍ରେସର ବି ବିକଶିତ ହୋଇଥାଏ। ପିୟର ପ୍ରେସର ଦ୍ୱାରା ସେମାନେ ବିଭିନ୍ନ ଟାଇପ୍ର ଦୁଃସାହସିକ କାମ ବି ବେଳେବେଳେ କରିବାକୁ ଚେଷ୍ଟା କରିଥାନ୍ତି। ପରବର୍ତ୍ତୀ କୈଶୋର ଅବସ୍ଥାରେ ସାମାଜିକ ବିକାଶ। ଏହି ସମୟରେ କିଶୋରମାନେ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି ଓ ସମ୍ପର୍କ ଗୁଡ଼ିକ ଅଧିକ ଗଭୀର ଭାବେ ଗଢ଼ିବାକୁ ଚେଷ୍ଟା କରନ୍ତି। ତେଣୁ ଯେହେତୁ ଆମେ ଦେଖିଲୁ କି ଏର୍ଲି ଏଡୋଲେସେନ୍ସରେ ବା ପ୍ରାକ୍ କୈଶୋର ଅବସ୍ଥାରେ ତାଙ୍କର ସାମାଜିକ ବିକାଶ, ସେଥିରେ ସେମାନେ ଅଧିକ ସମ୍ବେଦନଶୀଳ ହୋଇନଥାନ୍ତି। ସେମାନେ ନିଜକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତା ସହିତ ତାଙ୍କର ଯେଉଁ ପିୟର ଗ୍ରୁପ୍ ଅଛନ୍ତି, ତାଙ୍କ ସହିତ ସେମାନେ ଅଧିକା ମିଳାମିଶା କରିବା ପାଇଁ ଚାହାନ୍ତି। ତାହାଦ୍ୱାରା ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ତାଙ୍କର ବାଦ ବିବାଦ ଉପୁଜିଥାଏ। କିନ୍ତୁ ପରବର୍ତ୍ତୀ କୈଶୋର ଅବସ୍ଥାରେ ସେମାନେ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି ଏବଂ ସେମାନେ ତାଙ୍କର ସମ୍ପର୍କ ଗୁଡ଼ିକ ଅଧିକ ଗଭୀର ଭାବେ ଗଢ଼ିବାକୁ ଚେଷ୍ଟା କରିଥାନ୍ତି। ସେମାନେ ତାଙ୍କର ସମ୍ପର୍କ, ତାଙ୍କର ପରିବାର ବର୍ଗ ଲୋକଙ୍କ ସହିତ ସେମାନେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାନ୍ତି। ତା ସହିତ ତାଙ୍କର ସାଙ୍ଗସାଥି ଅଛନ୍ତି, ତାଙ୍କ ସହିତ ବି ସେମାନେ ଭଲ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିଥାନ୍ତି। କୈଶୋରମାନେ ଆତ୍ମ ପରିଚୟ ଏବଂ ପାରିବାରିକ ସ୍ୱାଧୀନତା ପ୍ରତି ଅଧିକ ଆଗ୍ରହୀ ହୁଅନ୍ତି ଓ ପାରିବାରିକ ଦ୍ୱନ୍ଦ୍ୱ ଠାରୁ ଦୂରେଇ ନିଜର ପରିଚୟ ସୃଷ୍ଟି ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏହି ପରବର୍ତ୍ତୀ କୈଶୋର ଅବସ୍ଥାରେ କିଶୋରମାନେ ତାଙ୍କର ସେଲ୍ଫ ଆଇଡେଣ୍ଟିଟି ବା ତାଙ୍କର ଆତ୍ମ ପରିଚୟ ବିଷୟରେ ବେଶୀ ଆୱାର ଥାନ୍ତି। ସେମାନେ ନିଜକୁ ଇଣ୍ଡିପେଣ୍ଡେନ୍ସ କରିବା ପାଇଁ ଚାହାନ୍ତି। ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଖରୁ ନିଜର କ'ଣ ଚିନ୍ତାଧାରା, ନିଜର କ'ଣ ଆଟିଚ୍ୟୁଡ଼, ତେଣୁ ନିଜର ଓନ୍ ଆଇଡେଣ୍ଟିଟି କ'ଣ, ତା ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି ଏବଂ ସେମାନେ ଫ୍ୟାମିଲିରୁ ନିଜକୁ ଅଲଗା ଭାବିକି ବା ଇଣ୍ଡିପେଣ୍ଡେନ୍ସ ବା ତାଙ୍କର ସ୍ୱାଧୀନତା ଚାହାନ୍ତି ପରିବାର ବର୍ଗ ମାନଙ୍କ ଠାରୁ। ତା ସହିତ ସେମାନେ ପରିବାରରେ କ'ଣ ଦ୍ୱନ୍ଦ୍ୱ ହେଉଛି, ପାରିବାରିକ ଯାହା ବି ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାଠୁ ସେମାନେ ନିଜକୁ ଦୂରେଇ ରଖି ନିଜର ପରିଚୟ ସୃଷ୍ଟି କରିଥାନ୍ତି। ଏହି ସମୟରେ ପ୍ରେମ ସମ୍ପର୍କ ପ୍ରତି ଆକର୍ଷଣ ବଢ଼ିଥାଏ ଓ କିଶୋରମାନେ ଯୌନ ଚେତନାର ଉଦ୍ରେକ ହୋଇଥାଏ। ଏହି ସମୟରେ ଆମେ ଯଦି ଦେଖିବୁ, ତାହେଲେ କିଶୋରମାନଙ୍କ ଭିତରେ ରୋମାଣ୍ଟିକ୍ ରିଲେସନସିପ୍ ଡେଭଲପ୍ ହୋଇଥାଏ। ସେମାନେ ତାଙ୍କର ଅପୋଜିଟ୍ ସେକ୍ସ ପ୍ରତି ସେମାନଙ୍କର ଆକର୍ଷଣ ବଢ଼ିଥାଏ। ତେଣୁ ଅପୋଜିଟ୍ ସେକ୍ସ ପ୍ରତି ତାଙ୍କର ଯେଉଁ ରୋମାଣ୍ଟିକ୍ ରିଲେସନସିପ୍ ସେମାନେ ତିଆରି କରିଥାନ୍ତି ଏବଂ ତାଙ୍କର ନିଜର ସେକ୍ସୁଆଲ ଆଇଡେଣ୍ଟିଟି ଏବଂ ଓରିଏଣ୍ଟେସନକୁ ସେମାନେ ବିକଶିତ କରିଥାନ୍ତି। ତେଣୁ ଏହି ସମୟରେ ଆମେ ସ୍କୁଲ ବା କଲେଜରେ ଦେଖିବାକୁ ପାଇଥାଉ କି ସେମାନେ ତାଙ୍କର ନିଜର କ'ଣ, ତାଙ୍କର ଯୌନାଙ୍ଗ ବିଷୟରେ ସେମାନେ ଅଧିକା ଜ୍ଞାନ ଅର୍ଜନ କରିଥାନ୍ତି ଏବଂ ସେଗୁଡ଼ିକୁ ସେମାନେ ବେଶୀ ଏକ୍ସପ୍ଲୋର କରିଥାନ୍ତି। କିଶୋରମାନେ ଅନ୍ତରଙ୍ଗ ବନ୍ଧୁମାନଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ଓ ସେମାନଙ୍କ ସହ ନିଜର ମନ କଥା ବାଣ୍ଟିଥାନ୍ତି। ଏହି ସମୟରେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଯେଉଁମାନେ ଥାନ୍ତି, ତେଣୁ ତାଙ୍କ ପ୍ରତି ସେମାନେ ବିଶେଷ ଧ୍ୟାନ ଦେଇଥାନ୍ତି। ତାଙ୍କର ଇମ୍ପୋର୍ଟାନ୍ସକୁ ସେମାନେ ସବୁବେଳେ ଆଗରେ ରଖିଥାନ୍ତି ଆଉ ସେମାନଙ୍କ ସହିତ ହିଁ ସେମାନେ ନିଜର ମନ କଥା ବାଣ୍ଟିଥାନ୍ତି। ତାଙ୍କର ଫ୍ୟାମିଲି ମେମ୍ବର୍ସ ବା ତାଙ୍କର ପ୍ୟାରେଣ୍ଟସଙ୍କ ସହିତ ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତି। କିନ୍ତୁ ସେମାନେ ଅନ୍ତରଙ୍ଗ ବନ୍ଧୁ ତାଙ୍କର ଯିଏ ବି ଥାନ୍ତି ବା ତାଙ୍କର ଯଦି ଅପୋଜିଟ୍ ସେକ୍ସର କେହି ବନ୍ଧୁ ଥିବେ, ତେଣୁ ତାଙ୍କ ପ୍ରତି ସେମାନଙ୍କର ଅଧିକ ଇମ୍ପୋର୍ଟାନ୍ସ ବଢ଼ିଯାଇଥାଏ। ଭାବନାତ୍ମକ ବିକାଶ। ପ୍ରାକ୍ କୈଶୋର ଅବସ୍ଥାରେ କେଉଁ କେଉଁ ଭାବନାତ୍ମକ ବିକାଶ ଆମେ ଦେଖିବାକୁ ପାଇଥାଉ, ତାହା ଏବେ ଆମେ ଆଲୋଚନା କରିବୁ। କିଶୋର ଅବସ୍ଥାରେ ହର୍ମୋନାଲ ପରିବର୍ତ୍ତନ ହେତୁ ଭାବନାତ୍ମକ ଅସ୍ଥିରତା ଦେଖାଯାଏ, ଯାହା ସେମାନଙ୍କୁ ଉଦ୍ଦାମ, ଉଚ୍ଚାଟ ଓ ବ୍ୟତିବ୍ୟସ୍ତ କରେ। ଏହି ସମୟରେ ଆମେ ଦେଖିଥାଉ କି ହର୍ମୋନାଲ ପରିବର୍ତ୍ତନ ଦ୍ୱାରା ତାଙ୍କର ମୁଡ୍ ସୁଇଙ୍ଗସ୍ ହୋଇଥାଏ। ତାଙ୍କ ଭିତରେ ନୂଆ ନୂଆ କିଛି ଜିନିଷ କରିବାର ଫିଲିଙ୍ଗସ୍ ଆମେ ଦେଖିବାକୁ ପାଇଥାଉ। ତେଣୁ ସେମାନେ ନିଜକୁ ଚାହାନ୍ତି କି ତାଙ୍କର ଇଗୋ ସବୁବେଳେ ଆଗରେ ଥାଉ। ତା ସହିତ ସେମାନଙ୍କର କ'ଣ କ'ଣ ତାଙ୍କୁ ନୂଆ ଏକ୍ସପିରିଏନ୍ସ, ନିଜକୁ ଯେମିତି ସବୁବେଳେ ସମସ୍ତେ ତାଙ୍କୁ ହିଁ ଫୋକସ୍ କରନ୍ତୁ, ସମସ୍ତେ ତାଙ୍କୁ ଫୋକସ୍ କରିକି, ସମସ୍ତେ ଯେମିତି ତାଙ୍କୁ ଫୋକସ୍ କରିବେ, ସେମାନେ ସେହି ଟାଇପ୍ର କାମ କରିଥାନ୍ତି। ସେଇ ଟାଇପ୍ର ନୂଆ ନୂଆ ସେମାନେ କାମ କରିଥାନ୍ତି, ଯେଉଁଗୁଡ଼ାକ କି ଅଲଗା ଲୋକଙ୍କୁ ଆକର୍ଷଣ କରେଇଥାଏ। ସେଇଥିପାଇଁ ତାଙ୍କର ବ୍ୟବହାର ଗୁଡ଼ିକ ଦାମ, ଉଚ୍ଚାଟ ଓ ବ୍ୟତିବ୍ୟସ୍ତ କରିଥାଏ। ଏହି ସମୟରେ ଆତ୍ମପରିଚୟ ସୃଷ୍ଟିର ଚେତନା ଉଦ୍ରେକ ହୋଇଥାଏ, କିନ୍ତୁ ଆତ୍ମସମ୍ମାନ ପ୍ରତି ଦୃଢ଼ ସଚେତନତା ସମ୍ପୂର୍ଣ୍ଣ ଭାବେ ସୃଷ୍ଟି ହୋଇନଥାଏ। ଏହି ସମୟରେ ତାଙ୍କର ଆତ୍ମପରିଚୟ ସୃଷ୍ଟିର ଚେତନା ଉଦ୍ରେକ ହୋଇଥାଏ, ଯେଉଁଥିରେ କି ସେମାନେ ତାଙ୍କର ସେଲ୍ଫ ଏଷ୍ଟିମ୍ ପ୍ରତି ତାଙ୍କର ଚେତନା ଉଦ୍ରେକ ହୋଇଥାଏ, କିନ୍ତୁ ତାଙ୍କର ଆତ୍ମସମ୍ମାନ ଦୃଢ଼ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇନଥାଏ। ତାଙ୍କର ଆଇଡେଣ୍ଟିଟି ବା ତାଙ୍କର ଆତ୍ମପରିଚୟ ଠିକ୍ ସେ ସୃଷ୍ଟି ହୋଇନଥାଏ। ସେମାନେ ଆଇଡେଣ୍ଟିଟି କ୍ରାଇସିସ୍ରେ ଥାନ୍ତି, ସେଲ୍ଫ ଆଇଡେଣ୍ଟିଟି କ୍ରାଇସିସ୍ରେ ଗତି କରୁଥାନ୍ତି। ସେମାନେ ଜାଣିପାରନ୍ତିନି କି ଆମେ କ'ଣ ପାଇଁ ଏଇ ଦୁନିଆକୁ ଆସିଛୁ, ଆମେ କ'ଣ, ଆମର ରୋଲ୍ କ'ଣ, ଆମର ଭ୍ୟାଲୁ କ'ଣ ଏହି ଦୁନିଆରେ। ତେଣୁ ଏହି ଟାଇପ୍ର ଆଇଡେଣ୍ଟିଟି କ୍ରାଇସିସ୍ରେ ସେମାନେ ଗତି କରନ୍ତି ଆଉ ସେଲ୍ଫ ଏଷ୍ଟିମ୍ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ସେମାନେ ନିଜ ଭାବନାକୁ ପରିପ୍ରକାଶ କରିବାରେ ଅସମର୍ଥ ହୋଇଥାନ୍ତି। ତାଙ୍କ ଭିତରେ ଯେଉଁ ଭାବନା ଥାଏ, ସେମାନେ ସବୁବେଳେ ଏହି ଅବସ୍ଥାରେ କନଫ୍ୟୁଜ୍ ଥାନ୍ତି କି ତାଙ୍କ ଏଇ କାମଟା କରିଲେ ଠିକ୍ ହେବ କି ଏଇ କାମଟା କରିଲେ ଭୁଲ ହେବ, ୟାର କ'ଣ କନସିକ୍ୱେନ୍ସେସ୍ ହେବ, ତାହା ବିଷୟରେ ସେମାନେ ଭାବି ପାରନ୍ତି ନାହିଁ। ତେଣୁ ସେମାନେ ତାଙ୍କର ଇମୋସନ୍ସକୁ ନେଇକି ସେମାନେ କନଫ୍ୟୁଜନ୍ ଥାନ୍ତି ଆଉ ଅସମର୍ଥ ଥାନ୍ତି ଯେ ତାଙ୍କର ଭାବନା ଯେମିତି ପରିପ୍ରକାଶ ଠିକ୍ ସେ ହେଇପାରେ ନାହିଁ। ପରବର୍ତ୍ତୀ କୈଶୋର ଅବସ୍ଥାରେ ତାଙ୍କର କେଉଁ କେଉଁ ଭାବନାତ୍ମକ ବିକାଶ ରହୁଛି? ପରବର୍ତ୍ତୀ କୈଶୋର ଅବସ୍ଥାରେ କିଶୋରମାନେ ଅଧିକ ଭାବନାତ୍ମକ ସ୍ଥିରତା ଏବଂ ଆତ୍ମପରିଚୟ ସାଧିତ କରିଥାନ୍ତି। ଆମେ ଯେମିତି ଦେଖିଲୁ କି ପୂର୍ବ ବା ପ୍ରାକ୍ କୈଶୋର ଅବସ୍ଥାରେ ସେମାନେ କନଫ୍ୟୁଜ୍ ଥାନ୍ତି, ସେମାନେ ତାଙ୍କର ଭାବନାର ସ୍ଥିର ନଥାଏ, ସେମାନେ ତାଙ୍କ ଭାବନାକୁ ଠିକ୍ ସେ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ କୈଶୋର ଅବସ୍ଥାରେ ତାଙ୍କର ସେଥିରେ ତାଙ୍କର ଭାବନାତ୍ମକ ସ୍ଥିରତା ଆମେ ଦେଖିବାକୁ ପାଇଥାଉ। ଭାବନାତ୍ମକ ସ୍ଥିରତା ତା ସହିତ ସେମାନେ ଆତ୍ମପରିଚୟ ବା ସେଲ୍ଫ ଆୱାର ହେଇଥାନ୍ତି, ଯାହାଦ୍ୱାରା ତାଙ୍କର ପର୍ସନାଲ ଆଇଡେଣ୍ଟିଟି ଡେଭଲପ୍ ହୋଇଥାଏ। ତେଣୁ ସେମାନଙ୍କର ନିଜର ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍ ଥାଏ, ତାହା ତାଙ୍କର ଦୂର ହୋଇଥାଏ ଆଉ ସେମାନେ ନିଜର ଆଇଡେଣ୍ଟିଟି ତିଆରି କରିଥାନ୍ତି ବା ନିଜର ପର୍ସନାଲ ଆଇଡେଣ୍ଟିଟି, ସେମାନେ କ'ଣ, ସେମାନେ କିଏ, ତାଙ୍କର ଗୋଲ୍ କ'ଣ, ତାଙ୍କର ଏମ୍ କ'ଣ, ତାଙ୍କର ଫ୍ୟୁଚରରେ ସେମାନେ କେଉଁ ବୃତ୍ତି କରିବା ପାଇଁ ଚାହାନ୍ତି, ତେଣୁ ତା ପ୍ରତି ସେମାନେ କ୍ଲିଅର ଥାନ୍ତି। ଯେଉଁଟାକି ଆମେ ଦେଖିଥିଲୁ କି ପ୍ରାକ୍ କୈଶୋର ଅବସ୍ଥାରେ ସେମାନେ କନଫ୍ୟୁଜ୍ ଥାନ୍ତି, କିନ୍ତୁ ପରବର୍ତ୍ତୀ କୈଶୋର ଅବସ୍ଥାରେ ସେମାନେ କ୍ଲିଅର ଥାନ୍ତି ତାଙ୍କର ସବୁ ପରିଚୟକୁ ନେଇକି। ସେମାନେ ବାହ୍ୟ ଚାପ, ପାଠପଢ଼ା, ସମ୍ପର୍କ ଉପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ଏଥିରେ ଏହି ଅବସ୍ଥାରେ ପିଲାମାନଙ୍କର ଇମୋସନାଲ ରେଗୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ ବା ତାଙ୍କର ବାହ୍ୟ ଚାପ, ତାଙ୍କର ଯେଉଁ ପାଠପଢ଼ା ସମ୍ବନ୍ଧିତ ଯାହା ବି ଚାପ ତାଙ୍କୁ ମିଳେ ବା ସମ୍ପର୍କ ରିଲେଟେଡ୍ ଯାହା ବି ତାଙ୍କୁ ଚାପ ଫେସ୍ କରିବାକୁ ପଡ଼େ, ତେଣୁ ତାହା ଦ୍ୱାରା ତାହା ପ୍ରତି ସେମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ସେମାନେ ନିଜସ୍ୱ ମୂଲ୍ୟ ବୋଧ ବିଷୟରେ ଏକ ସ୍ପଷ୍ଟ ବୁଝାମଣା ସୃଷ୍ଟି କରିବା ଆରମ୍ଭ କରନ୍ତି, ଯାହା ସେମାନଙ୍କର ଭାବପ୍ରବଣ ଏବଂ ସାମାଜିକ ଆତ୍ମଧାରଣାକୁ ମଜବୁତ କରିଥାଏ। ସେମାନେ ତାଙ୍କର ନିଜର ଭ୍ୟାଲ୍ୟୁ କ'ଣ, ତେଣୁ ତା ଉପରେ ସେମାନେ ବେଶୀ ଫୋକସ୍ କରିଥାନ୍ତି। ତାଙ୍କର ସେଲ୍ଫ କନସେପ୍ଟ, ତାଙ୍କର ଇମୋସନାଲ ୱେଲବିଙ୍ଗ, ତାଙ୍କର ସାମାଜିକ ଆତ୍ମଧାରଣାକୁ ବେଶୀ ସେମାନେ ମଜବୁତ କରିଥାନ୍ତି। ତେଣୁ ସେମାନେ ଏହି ଅବସ୍ଥାରେ କନଫ୍ୟୁଜ୍ ନଥାନ୍ତି କି ଆମର ଇମୋସନ୍ସ ବା ସେମାନେ ତାଙ୍କର ଇମୋସନ୍ସକୁ ଠିକ୍ ସେ ଏକ୍ସପ୍ରେସ୍ କରିପାରିଥାନ୍ତି। ସେମାନେ ଏହି ଷ୍ଟେଜରେ କନଫ୍ୟୁଜ୍ ନଥାନ୍ତି। ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ। ପ୍ରାକ୍ କୈଶୋର ଅବସ୍ଥାରେ କିଶୋରମାନେ ପ୍ରାୟତଃ ଅନ୍ୟମାନଙ୍କ ଦ୍ୱାରା ସହଜରେ ପ୍ରଭାବିତ ହୁଅନ୍ତି। ଏହି ସମୟରେ କିଶୋରମାନଙ୍କ ନୈତିକତା ସାମାଜିକ ମାନ୍ୟତା ଉପରେ ଆଧାରିତ ହୋଇଥାଏ। ତାଙ୍କର ବା ଶିକ୍ଷାର୍ଥୀମାନ ବା କିଶୋରମାନଙ୍କର ଅନ୍ୟମାନଙ୍କ ଦ୍ୱାରା ସହଜରେ ପ୍ରଭାବିତ ହୋଇଥାଏ ବା କିଶୋରମାନଙ୍କର। ନୈତିକ କିଶୋରମାନଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ଅଛି, ତାହା ସେମାନେ ଅନ୍ୟକୁ ଦେଖିକି ବେଶୀ ପ୍ରଭାବିତ ହୋଇଥାନ୍ତି। ଅନ୍ୟମାନଙ୍କ ଦ୍ୱାରା ସେମାନେ ସହଜରେ ପ୍ରଭାବିତ ହୋଇଥାନ୍ତି। ଏହି ସମୟରେ କିଶୋରମାନଙ୍କ ନୈତିକତା ସାମାଜିକ ମାନ୍ୟତା ଉପରେ ଆଧାରିତ ହୋଇଥାଏ। ସମାଜରେ କ'ଣ ଚାଲିଛି, ସମାଜରେ କେହି ବଡ଼ ଲୋକ କ'ଣ କରିକି ଗଲେ, ସମାଜରେ କିଏ ତାଙ୍କର ଛାପ ଛାଡ଼ିକି ଯାଉଛନ୍ତି, ତେଣୁ ତାଙ୍କ ଇମେଜ୍ ଏହି ଅବସ୍ଥାରେ କିଶୋରମାନଙ୍କୁ ବହୁତ ପ୍ରଭାବ ପକାଇଥାଏ। ସେମାନେ ସୋସିଆଲ ଏପ୍ରୁଭାଲ ଚାହାନ୍ତି। ସେମାନେ ସାମାଜିକ ମାନ୍ୟତା ଉପରେ ବେଶୀ ଧ୍ୟାନ ଦେଇଥାନ୍ତି। ସେମାନେ ଚାହାନ୍ତି କି ଯେ ମୁଁ ଯେଉଁ କାମ କରୁଛି, ମୋର ଯାହା ବି ନୈତିକତା ରହୁଛି, ସେ ସୋସାଇଟି ଉପରେ ବେସ୍ ଥାଉ, ତାହା ଯେମିତି ସୋସାଇଟିର ବା ସମାଜର କିଛି ଭଲ କାମ କରୁ। ତେଣୁ ସେମାନେ ତାଙ୍କର ନୈତିକତା ଏହି ଷ୍ଟେଜରେ ସାମାଜିକ ମାନ୍ୟତା ଉପରେ ଆଧାରିତ ହୋଇଥାଏ। ସେମାନେ ନିୟମ ଗୁଡ଼ିକୁ ବିରୋଧ କରିବା ଓ ଏହାର ଯୁକ୍ତିଯୁକ୍ତତା ସମ୍ପର୍କରେ ପ୍ରଶ୍ନ କରିବାକୁ ଆରମ୍ଭ କରନ୍ତି। କିନ୍ତୁ ସେମାନେ ନୈତିକ ଦ୍ୱନ୍ଦ୍ୱ କିମ୍ବା ଦୀର୍ଘକାଳୀନ ପରିଣାମ ବିଷୟରେ ଚିନ୍ତା କରିପାରନ୍ତି ନାହିଁ। ଯେଉଁ ନିୟମ ଗୁଡ଼ାକ ତାଙ୍କୁ ଲାଗିବ କି ଯେ ଏହି ନିୟମ ଗୁଡ଼ାକ ଏହି ସମାଜରେ ଦରକାର ନାହିଁ, ଏଗୁଡ଼ାକ ପୁରୁଣା ହେଇଯାଇଛି, ତେଣୁ ସେହି ନିୟମ ଗୁଡ଼ାକୁ ସେମାନେ ବିରୋଧ କରିଥାନ୍ତି। ସେହି ନିୟମ ଗୁଡ଼ିକ ଉପରେ ସେମାନେ ଯୁକ୍ତି ତର୍କ କରିଥାନ୍ତି, ଯୁକ୍ତିଯୁକ୍ତତା ସମ୍ପର୍କରେ ପ୍ରଶ୍ନ କରିବା ଆରମ୍ଭ କରିଥାନ୍ତି। ପରବର୍ତ୍ତୀ କୈଶୋର ଅବସ୍ଥା ନୈତିକ ଚିନ୍ତନ ବେଶୀ ଜଟିଳ ହୋଇଥାଏ। କିଶୋରମାନେ ନିଜର ନୈତିକ ଆସ୍ଥା ବିକାଶ କରିବାକୁ ଆରମ୍ଭ କରିଥାନ୍ତି, ଯାହା ସାଧାରଣତଃ ବ୍ୟକ୍ତିଗତ ଅନୁଭବ, ପରିବାର, ସଂସ୍କୃତି ଓ ସାମାଜିକ ପ୍ରଭାବକୁ ଗ୍ରହଣ କରେ। ପରବର୍ତ୍ତୀ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀମାନଙ୍କର ବା କିଶୋରମାନଙ୍କର ନୈତିକ ଚିନ୍ତନ ଅଧିକ ଜଟିଳ ହୋଇଥାଏ। ସେମାନେ ତାଙ୍କର ନୈତିକ ଆସ୍ଥାକୁ ବିକାଶ କରିବାକୁ ଆରମ୍ଭ କରିଥାନ୍ତି ଏବଂ ସେହି ନୈତିକ ଆସ୍ଥା ତାଙ୍କର ବ୍ୟକ୍ତିଗତ ଅନୁଭବ, ତାଙ୍କର ଲାଇଫରେ ସେମାନେ କ'ଣ ଏକ୍ସପେରିଏନ୍ସ କରୁଛନ୍ତି, ତାଙ୍କର ପରିବାର ବର୍ଗରେ ସେମାନେ କେଉଁ ଟାଇପ୍ର କଲଚରକୁ ଫଲୋ କରୁଛନ୍ତି, ତାଙ୍କ ପରିବାର ବର୍ଗରେ ଯଦି କେହି ମହାନ ଲୋକ ଥିବେ, ତେଣୁ ସେମାନେ ତାଙ୍କୁ ଫଲୋ କରିବେ, ତାଙ୍କ ସଂସ୍କୃତି ଓ ସମାଜରେ କିଏ କ'ଣ କରିକି ଯାଇଛନ୍ତି, ତେଣୁ ତାଙ୍କର ପ୍ରଭାବ ଗୁଡ଼ିକୁ ସେମାନେ ନିଜର ଆଇଡେଣ୍ଟିଟିରେ ଇନଭଲ୍ଭ କରିଥାନ୍ତି। ତେଣୁ ତାଙ୍କର ପ୍ରଭାବ ଗୁଡ଼ିକ ତାଙ୍କର ନୈତିକ ଚିନ୍ତନକୁ ବିକଶିତ କରେଇଥାଏ। ପରବର୍ତ୍ତୀ କୈଶୋର ଅବସ୍ଥାରେ ପ୍ରାଧିକାରୀ ଚିତ୍ର ଗୁଡ଼ିକୁ ସମର୍ଥନ କରିବା ପରିବର୍ତ୍ତେ କିଶୋରମାନେ ନିଜସ୍ୱ ନୈତିକ ଆଧାର ତିଆରି କରିବା ଆରମ୍ଭ କରନ୍ତି, ଯାହା ସାଧାରଣତଃ ସାମାଜିକ ନ୍ୟାୟ ଓ ସମାନତା ଉପରେ ନିର୍ଦ୍ଧାରିତ ହୋଇଥାଏ। ଏହି ସମୟରେ ଶିକ୍ଷାର୍ଥୀମାନେ ବା କିଶୋରମାନେ ତାଙ୍କର ଯେଉଁ ନୈତିକତା ଅଛି, ସେ ନୈତିକତା ଗୁଡ଼ିକ ସେମାନେ ସାମାଜିକ ନ୍ୟାୟ ଓ ସମାନତା ଉପରେ ନିର୍ଦ୍ଧାରିତ ରଖିଥାନ୍ତି। ସମାଜରେ କେମିତି ନ୍ୟାୟ କାୟମ ରହିବ, ସମାଜରେ କେମିତି ସମାନତା ବଜାୟ ରହିବ, ତା ଉପରେ ସେମାନେ ତାଙ୍କର ନୈତିକତା ବିକଶିତ କରିଥାନ୍ତି। ବର୍ତ୍ତମାନ ଦେଖିବା କୈଶୋରାବସ୍ଥାର ସମସ୍ୟା ଗୁଡ଼ିକ। କିଶୋରମାନେ ବିକାଶ ଓ ବୃଦ୍ଧିର ଜଟିଳ ପ୍ରକ୍ରିୟାକୁ ନିବାରଣ କରିବା ସମୟରେ ଅନେକ ସମସ୍ୟାର ସାମ୍ନା କରିଥାନ୍ତି। ସେଗୁଡ଼ିକ ହେଲା ଆତ୍ମପରିଚୟ ସମସ୍ୟା। କିଶୋରମାନେ ଯେତେବେଳେ ନିଜର ପରିଚୟ ତିଆରି କରିବାକୁ ଚାହାନ୍ତି, ସେମାନେ ବିସ୍ମୟ ଓ ଅସୁରକ୍ଷିତତା ଅନୁଭବ କରିପାରନ୍ତି। ଆତ୍ମପରିଚୟ ଖୋଜାରେ ପ୍ରାୟତଃ ସେମାନେ ବିଭିନ୍ନ ଭୂମିକା, ବ୍ୟବହାର ଓ ମୂଲ୍ୟ ସହିତ ପରୀକ୍ଷା ନିରୀକ୍ଷା କରିଥାନ୍ତି। ତେଣୁ ଏହି ସମୟରେ କିଶୋରମାନେ ନିଜର ଆଇଡେଣ୍ଟିଟିକୁ ନେଇକି ସବୁବେଳେ ଚିନ୍ତାରେ ଥାନ୍ତି। ସେମାନଙ୍କର ଆଇଡେଣ୍ଟିଟି କ'ଣ, ସେମାନଙ୍କର ପରିଚୟ କ'ଣ, ସେମାନେ ଏ ଦୁନିଆକୁ କ'ଣ ପାଇଁ ଆସିଛନ୍ତି, ତାଙ୍କର ରୋଲ୍ କ'ଣ, ତାଙ୍କର ଭ୍ୟାଲ୍ୟୁ କ'ଣ ଏ ଦୁନିଆରେ, ସେ ବିଷୟରେ ସେମାନେ ଅଧିକା ଚିନ୍ତା କରିଥାନ୍ତି ଏବଂ ତାହା ବିଷୟରେ ସେମାନେ ଆଶ୍ଚର୍ଯ୍ୟ ହେଇଥାନ୍ତି ବା ବିସ୍ମୟ ଓ ଅସୁରକ୍ଷିତତା ଅନୁଭବ କରିପାରନ୍ତି କି ଆମର ଆଇଡେଣ୍ଟିଟି କ'ଣ, ଏହି ଦୁନିଆରେ ଆମର କ'ଣ ପରିଚୟ କ'ଣ। ତେଣୁ ତାହା ବିଷୟରେ ସେମାନେ ଅଧିକା ଭାବିଥାନ୍ତି। ଆତ୍ମପରିଚୟ ଖୋଜାରେ ସେମାନେ ବିଭିନ୍ନ ଭୂମିକା, ବ୍ୟବହାର ଓ ମୂଲ୍ୟ ସହିତ ପରୀକ୍ଷା ନିରୀକ୍ଷା କରିଥାନ୍ତି। ଯେମିତିକି ସେମାନେ ତାଙ୍କର ଦେଖିଥାନ୍ତି କି ମୁଁ ଯଦି ଏହି କାମଟି କରିବି, ତାହେଲେ ଏହାର କ'ଣ ପ୍ରଭାବ ପଡ଼ିବ, ଏହାର କ'ଣ ପ୍ରଭାବ ପଡ଼ିବ, ଏହାର ଖରାପ ପ୍ରଭାବ ପଡ଼ିବ କି ଭଲ ପ୍ରଭାବ ପଡ଼ିବ। ତେଣୁ ତାହା ବିଷୟରେ ସେମାନେ ଚିନ୍ତା କରିଥାନ୍ତି ବା ତାହା ବିଷୟରେ ସେମାନେ ପରୀକ୍ଷା ନିରୀକ୍ଷା କରିଥାନ୍ତି। ବନ୍ଧୁମାନଙ୍କର ଚାପ ବା ପିୟର ପ୍ରେସର। ସାମାଜିକ ସ୍ୱୀକୃତି ପ୍ରାପ୍ତିର ଇଚ୍ଛା କିଶୋରମାନଙ୍କୁ ଦୁଃସାହସିକ ପଦକ୍ଷେପ, ଅପରାଧ ପ୍ରବଣତା, ଚାରିତ୍ରିକ ତ୍ରୁଟି ଭଳି ବିଭିନ୍ନ ସମସ୍ୟା ମଧ୍ୟକୁ ଠେଲିପାରେ। କୈଶୋରାବସ୍ଥା ଏକ ବହୁତ ହି ସୁନ୍ଦର ଅବସ୍ଥା, ଯେଉଁଥିରେ କି କିଶୋରମାନେ ବହୁତ କ୍ରିଏଟିଭ୍ ଆଇଡ଼ିଆଜ୍ ସାମ୍ନାକୁ ଆଣିଥାନ୍ତି। ତେଣୁ ଏହି ସମୟରେ ଆମେ ଗୋଟେ ଚ୍ୟାଲେଞ୍ଜ ଦେଖିବାକୁ ପାଇଥାଉ କି ପିୟର ପ୍ରେସର ବା ବନ୍ଧୁମାନଙ୍କର ଚାପ। ତେଣୁ ତାହା ଦ୍ୱାରା ସେମାନେ ସମାଜରେ ସ୍ୱୀକୃତି ପାଇବା ପାଇଁ ତାଙ୍କର ଇଚ୍ଛା ଥାଏ କି ଆମେ କ'ଣ କଲେ ଆମେ ସମାଜରେ ସ୍ୱୀକୃତି ପାଇପାରିବା। ତେଣୁ ତାକୁ ନେଇକି ସେମାନେ ନିଜ ଭିତରେ ଏକ ଚାପ ଡେଭଲପ୍ କରିଥାନ୍ତି ଏବଂ ତାହା ଦ୍ୱାରା ସେମାନେ ବହୁତ ଗୁଡ଼ିଏ ଦୁଃସାହସିକ ପଦକ୍ଷେପ ବି ବେଳେବେଳେ ନେଇଥାନ୍ତି। ସେମାନେ ବହୁତ ଗୁଡ଼ିଏ ଅପରାଧ ପ୍ରବଣତା କାମ ବି କରିଥାନ୍ତି। ତ ତା ସହିତ ସେମାନେ ବହୁତ ଗୁଡ଼ିଏ ଦୁଷ୍ଟ କାମ ବି କରିଥାନ୍ତି। ବହୁତ ସାରା ସେମାନେ କ୍ରାଇମ୍ ବା ତା ସହିତ ଡ୍ରଗ୍ ଏଡ଼ିକ୍ସନ୍, ତା ସହିତ ବହୁତ ହି ଦୁଃସାହସିକ ପଦକ୍ଷେପ, ଯେମିତିକି ସୁଇସାଇଡ଼ାଲ ଥଟ୍ସ ହେଲା ବା କିଛି ଅଲଗା କାମ କରିକି ଦେଖେଇବା, ଯେମିତିକି ପାହାଡ଼ରୁ ଡେଇଁ ପଡ଼ିବା କି ଅଲଗା ଯେଉଁ ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ସେମାନେ କରିବା ପାଇଁ ଚାହିଁଥାନ୍ତି। ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଏହି ସମୟରେ ଆମେ ଦେଖିବାକୁ ପାଇଥାଉ କି ପିଲାମାନଙ୍କ ଭିତରେ ବା କିଶୋରମାନଙ୍କ ଭିତରେ ବିଶେଷ ମାନସିକ ଦୁଶ୍ଚିନ୍ତା, ଅବସାଦ, ଭୋକ ନ ଲାଗିବା ଭଳି ମାନସିକ ସ୍ଥିତି ଭୋଗ କରନ୍ତି। ଏହି ସମୟରେ କିଶୋରମାନଙ୍କ ଭିତରେ ବହୁତ ସାରା ଦୁଶ୍ଚିନ୍ତା ଦେଖାଯାଇଥାଏ, ତାଙ୍କର ଏକାଡେମିକ୍ ପ୍ରେସରକୁ ନେଇକି ବା ପିୟର ପ୍ରେସରକୁ ନେଇକି। ତେଣୁ ତାଙ୍କ ଭିତରେ ବହୁତ ସାରା ମାନସିକ ଭାରସାମ୍ୟ ଆମେ ଦେଖିବାକୁ ପାଇଥାଉ। ସେମାନେ ମଝିରେ ମଝିରେ ବହୁତ ଦୁଃଖୀ ହେଇଯାନ୍ତି ବା ମଝିରେ ମଝିରେ ବହୁତ ଖୁସି ବି ହେଇଯାନ୍ତି। ତେଣୁ ଅବସାଦ ଆଉ ଭୋକ ନ ଲାଗିବା ଭଳି ବହୁତ ମାନସିକ ସ୍ଥିତି ଭୋଗ କରିଥାନ୍ତି। ପାରିବାରିକ ସଙ୍କଟ ବା ଫ୍ୟାମିଲି କନଫ୍ଲିକ୍ଟ। କିଶୋରମାନେ ନିଜର ସ୍ୱାଧୀନତା ପାଇଁ ବିଭିନ୍ନ ପାରିବାରିକ ସମସ୍ୟାର ସାମ୍ନା କରିପାରନ୍ତି, ଯାହା ପରିବାରକୁ ପ୍ରଭାବିତ କରେ। ଏହି ସମୟରେ ଯେହେତୁ ସେମାନେ ତାଙ୍କର ସାଙ୍ଗସାଥିଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ତେଣୁ ସେଇ ସାଙ୍ଗସାଥି ମାନଙ୍କର ଇଚ୍ଛାକୁ ସେମାନେ ସବୁବେଳେ ପ୍ରାୟୋରିଟି ଦେଇଥାନ୍ତି। ତେଣୁ ସେମାନଙ୍କର ଫ୍ୟାମିଲି ମେମ୍ବରରେ ଯେଉଁ ଫ୍ୟାମିଲିର ଲୋକମାନଙ୍କ ସହିତ ତାଙ୍କର ତ୍ରୁଟି ଆମେ ଦେଖିବାକୁ ପାଇଥାଉ, ଯାହା ତାଙ୍କୁ ପରିବାରକୁ ପ୍ରଭାବିତ କରିଥାଏ। ଶିକ୍ଷା ଓ ଜୀବିକା ଜନିତ ଚାପ। ଏହି ସମୟରେ ତାଙ୍କର ଏକାଡେମିକ୍ ଆଉ କ୍ୟାରିୟର ପ୍ରେସର ବହୁତ ରହିଥାଏ। କିଶୋରମାନେ ନିଜର ଶୈକ୍ଷିକ ଅଭିବୃଦ୍ଧି ଓ ଭବିଷ୍ୟତ ଯୋଜନା ସଂକ୍ରାନ୍ତୀୟ ଚାପରେ ସମ୍ମୁଖୀନ ହୋଇଥାନ୍ତି। ସେମାନେ ତାଙ୍କର ଫ୍ୟୁଚର ଗୋଲ୍ କ'ଣ ହେବ, ସେମାନେ ଫ୍ୟୁଚରରେ କେଉଁ କ୍ୟାରିୟର ନେବେ, ତେଣୁ ତା ପ୍ରତି ତାଙ୍କର କନଫ୍ୟୁଜନ୍ ବି ଥାନ୍ତି ଆଉ ସେମାନେ ତାର ପ୍ରେସର ବି ଫେସ୍ କରିଥାନ୍ତି। ଏହି ସମୟରେ ଲିଙ୍ଗଗତ ଓ ଯୌନ ଆତ୍ମପରିଚୟ ଅନ୍ୱେଷଣ ବା sexual or gender identity exploration କରିଥାନ୍ତି। କିଶୋରମାନେ ତାଙ୍କର ଲିଙ୍ଗ ପରିଚୟ ଓ ଯୌନ ପରିଚୟ ବିଷୟରେ ପ୍ରଶ୍ନ କରିବା ଆରମ୍ଭ କରିଥାନ୍ତି। ତାଙ୍କ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ, ଏକୁଟିଆପଣ ଓ ସାମାଜିକ ଚାପ ଦେଖାଯାଇଥାଏ। ଆଜିର ଆଲୋଚ୍ୟ ବିଷୟରେ ଆମେ ଦେଖିଲୁ କି କିଶୋରମାନେ କେଉଁ ପ୍ରକାରର ଶାରୀରିକ, ମାନସିକ, ଭାବନାତ୍ମକ, ନୈତିକତା ବିକାଶ ଦ୍ୱାରା ଗତି କରିଥାନ୍ତି। ତେଣୁ ଆମେ ଦେଖିଲୁ କି ପ୍ରାକ୍ କୈଶୋର ଅବସ୍ଥାରେ ତାଙ୍କର କେଉଁ ପ୍ରକାରର ଶାରୀରିକ ବିକାଶ ଘଟୁଛି, ତାଙ୍କର ହରମୋନର ପ୍ରଭାବ କ'ଣ ରହୁଛି ତାଙ୍କର ଶାରୀରିକ ବିକାଶରେ, ଆଉ ପରବର୍ତ୍ତୀ କୈଶୋର ଅବସ୍ଥାରେ ତାଙ୍କର କେଉଁ ପ୍ରକାରର ଶାରୀରିକ ବିକାଶ ହେଉଛି, ତାହା ଆମେ ଦେଖିଲୁ। ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ବା ତାଙ୍କର ବୌଦ୍ଧିକ ବିକାଶ ବା ମାନସିକ ବିକାଶ କେଉଁ ପ୍ରକାରର ହେଉଛି। ତେଣୁ ପ୍ରାକ୍ କୈଶୋର ଅବସ୍ଥାରେ ତାଙ୍କର ଆମେ ଦେଖିଲୁ କି ତାଙ୍କର କଂକ୍ରିଟ୍ ଥିଙ୍କିଂ ଡେଭଲପ୍ ହେଉଛି। ତାଙ୍କ ଭିତରେ ସେମାନେ ନିଜର ପଞ୍ଚ ଇନ୍ଦ୍ରିୟ ଦ୍ୱାରା। ଯେଉଁ ଜିନିଷକୁ ଦେଖୁଛନ୍ତି ବା ଫିଲ୍ କରୁଛନ୍ତି, ତେଣୁ ତା ଉପରେ ତାଙ୍କର ବେଶୀ ନଲେଜ ଡେଭଲପ୍ ହେଉଛି। କିନ୍ତୁ ଆମେ ଦେଖିଲୁ କି ପରବର୍ତ୍ତୀ କୈଶୋର ଅବସ୍ଥାରେ ତାଙ୍କର ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେଉଛି। ତେଣୁ ଯାହାଦ୍ୱାରା କି ସେମାନେ ତାଙ୍କ ସାମ୍ନାରେ ଜିନିଷ ନଥିଲେ ବି ବା ବସ୍ତୁ ନଥିଲେ ବି ତା ଉପରେ ସେମାନେ ଆଇଡ଼ିଆଜ୍ ଓ ନଲେଜ ଜେନେରେଟ୍ କରିପାରୁଛନ୍ତି। ତେଣୁ ତାହାଦ୍ୱାରା ସେମାନେ ବହୁତ ଗୁଡ଼ିଏ ସୃଜନଶୀଳତା ବା କ୍ରିଏଟିଭିଟି ଡେଭଲପ୍ କରିପାରୁଛନ୍ତି, ନ୍ୟୁ ନ୍ୟୁ ଆଇଡ଼ିଆଜ୍ ଡେଭଲପ୍ କରିପାରୁଛନ୍ତି। ତାହାଦ୍ୱାରା ସେମାନେ ଅଲଗା ଭଲ କାମ ବି କରିପାରୁଛନ୍ତି। ତାପରେ ଆମେ ଦେଖିଲୁ କି କିଶୋରମାନଙ୍କର ଭାବନାତ୍ମକ ବିକାଶ କେମିତି ରହୁଛି। ତା କିଶୋରମାନଙ୍କର ଭାବନାତ୍ମକ ବିକାଶରେ ସେମାନେ ପ୍ରାକ୍ କୈଶୋର ଅବସ୍ଥାରେ ତାଙ୍କର ଇମୋସନାଲ ଅନଷ୍ଟାବିଲିଟି ଆମେ ଦେଖିବାକୁ ପାଉଛୁ। ସେମିତି ପରବର୍ତ୍ତୀ କୈଶୋର ଅବସ୍ଥାରେ ଆମେ ଦେଖୁଛୁ କି ସେମାନେ ନିଜର ଇମୋସନ୍ସକୁ ବହୁତ ଭଲ ଭାବରେ ଅଲଗା ସାମ୍ନାରେ ଏକ୍ସପ୍ରେସ୍ କରିପାରୁଛନ୍ତି। ତାପରେ ଆମେ ଦେଖିଲୁ କି ତାଙ୍କର କିଶୋରମାନଙ୍କର କେଉଁ ପ୍ରକାରର ନୈତିକ ବିକାଶ ଘଟୁଛି। ତେଣୁ ସେମାନେ ତାଙ୍କର ନୈତିକତାକୁ କେମିତି ସମାଜ ଦ୍ୱାରା ଆଧାରିତ କରୁଛନ୍ତି, ତାଙ୍କର ସଂସ୍କୃତି, ତାଙ୍କର ସମାଜ ବା ତାଙ୍କ ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କୁ ଦେଖିକି ସେମାନେ ତାଙ୍କର ନୈତିକତାକୁ କେମିତି ଡେଭଲପ୍ କରୁଛନ୍ତି, ସେ ବିଷୟରେ କୁହାଯାଇଛି। ତେଣୁ କୈଶୋରାବସ୍ଥା ଏକ ଦ୍ରୁତ ପରିବର୍ତ୍ତନ ଓ ବିକାଶର ସମୟ, ଯେଉଁଥିରେ ନୂତନ ସୁଯୋଗ ଏବଂ ସମସ୍ୟା ଗୁଡ଼ିକୁ ଦେଖିବାକୁ ମିଳେ। ଏହି ସମୟରେ ବାଲ୍ୟ ଅବସ୍ଥାରୁ ଯୌବନ ପ୍ରାପ୍ତିର ପଥରେ ଶାରୀରିକ, ଭାବନାତ୍ମକ ଓ ସାମାଜିକ ପରିବର୍ତ୍ତନ ଦେଖାଯାଏ। ଯଦିଓ ଏହା ଅନିଶ୍ଚିତତାର ସମୟ, ତଥାପି ଏହା ବ୍ୟକ୍ତିର ଆତ୍ମପରିଚୟ ସୃଷ୍ଟି, ମୂଲ୍ୟବୋଧ ଗଠନ ଓ ଦୃଢ଼ ସମ୍ପର୍କର ସୃଜନକୁ ସମୃଦ୍ଧ କରିଥାଏ। Thank you.